आचार्य देवंकर जन्मदिवस उत्सव उपलक्षे आपण माने जदि ए ऑनलाइन रे भोग निवेदन करंती ताहाले मध्य खूब भल हब। मु अनुरोध करिबी ए छोटी अनुरोध की जे आचार्य देवंकर जन्मदिवस उपलक्षे आपण माने आगे आसंतु एवं से प्रीतिर अर्घ्य भल पाइबार अर्घ्य निवेदन करंतु श्री श्री ठाकुर श्री चरण रे। या परे जीवा आलोचना कार्यक्रम को आलोचना रे आज आम सहित जन युवकर्मी जहां कथा बहु भाव समय समस्त को भल लगे बहुत भल लगे किंतु समय हुए ना आज मध्य समय को आम आखि आगे रखी समय देचे तीन टा भजन चारिटा भजन रु गोटे भजन काटी देचु तेणु समय रखीचु। आपर अच्छा आम सांगे श्री आनंद शंकर बेहरा भुवनेश्वर से बर्तमान मो आनंद भाई को अनुरोध जनाए से नौटा पर्यंत सत्संग मध्य आलोचना जारी रखी पारे। आमर आनंद भाई आपण 8:55 9:00 ए भीतर सारिदेवे। जय गुरु आनंद भाई आरंभ करंतु। परम दयाल परम प्रेमय श्री श्री ठाकुर जगत जननी विश्व कल्याणमय श्री श्री बड़मा युगाचार्य परम पूज्यपाद श्री श्री बड़दा आचार्य देवंक श्रीचरण मोर प्रणाम सत्संग वरण्य परिचालक महोदय इष्ट भाई कर्मी भक्तिमती स्नेहमय मातृमंडली छोट छोट पिला मानंक मोर श्रद्धा प्रीति जय गुरु। आज हिंदोल रोड रान्ध्य प्रतिदिन भली सान्ध्य सत्संग आज मत कह सुजोग मिली से आपण मान मंगल निम्ते मु परम पिता आत्मचरण में प्रार्थना जनाऊँ। गत मंगलवार दिन आम मान टॉपिक थिला संतान चर्या संतान चर्या से दिन कौ कौ का समय हो जाता सत्संग आम मान समस्त समय दास समय व्यतिक्रम भितर आमको सत्संग करवा सत्संग कहवा गायबा ये सब ठीक नुहे कहीं ना सत्संग हूँ गोटे डिसिप्लिन क्षेत्र से आज दादा कही थे दादा निर्देश क्रमे मोर से जो जाजन टा जी पार्टी छाड़ी थी कहीं से गोटे बहुत बड़ टॉपिक संतान चर्या कारण गोटे पिलाटा जन्म हब से तार पूर्व प्रस्तुति तापरे जन्म हेला परे तार प्रस्तुति उभयटा प्रक्रिया ये जो लंबा गोटे गोटे लॉन्ग टर्म टा से साधारणतः भाषा दे कि कहीहबनी परम प्रेम श्री श्री ठाकुर अहेतुक आशीर्वाद हेतु चेष्टा करुचे आपण मान पाखरे तोली धरिया पई तेरे से दिन आमर थिला कौन ना पिलाटा संतान टा जन्म हबा पूर्वरु जमती धर दस विध संस्कार विषय हो बा अन्यान्य तार केमिति मातृर गर्भ को परिष्कार परिच्छन्न रूप से करिकी तापर संतान टा भूपृष्ठ को आसीबो एक रु तीन वर्ष पर्यंत से चालिबा ओ कहि एक रु तीन वर्ष पर्यंत एक रु ये ऑडियो खोले चंदी प्लीज प्लीज आपन ऑडियो बंद कर दो ये ऑडियो खोले चंदी साउंड आसुची आपन दया करी बंद करें तो आनंद भाई कहूँ थले वर्तमान जय हमें सत्संग में सब आमर डिसिप्लिन साउंड आसुची आपन बंद कर दियो तो अच्छा समय नष्ट हो जाऊती आरंभ कर दो अम्मा नंगरा भाई बोधे गाड़ी चलाउ मान गाड़ी चलाउंती किए किए कहते आज्ञा आप
ନାଇଁ ଦାଦା, ସେ ଭୁଲରେ ଅଡିଓଟା ଖୋଲା ଥିଲା, ସେ ଶିବ ଭାଇ ସିନା ଭାଇ ବସିଛନ୍ତି, ସେଇ କହୁଥିଲେ ଫୋନ କରିଥିଲେ। ହଉ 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 ଠିକ ଅଛି। ଆଜ୍ଞା ଆଜ୍ଞା ଦାଦା, ଜୟ ଗୁରୁ ଜୟ ଗୁରୁ ଦାଦା, ଜୟ ଗୁରୁ ଆଜ୍ଞା ଜୟ ଗୁରୁ। ତ ଆମମାନଙ୍କର କଣ ହାତରେ ଯୋଉ ସନ୍ତାନ ଜନ୍ମ କରିବାର ତାର ପ୍ରକ୍ରିୟା ରହିଛି, ଦଶବିଧ ସଂସ୍କାର ଠାକୁରଙ୍କର ଯେ ନୀତି, ସେଇଠାରୁ ସନ୍ତାନ ଜନ୍ମ ହବ, ତାପରେ ତାର ସନ୍ତାନର ସମସ୍ତ ପ୍ରକ୍ରିୟା ଯେମିତିକି ତାର ଅନ୍ନପ୍ରସନ୍ନ ହଉ, ଏସବୁ ସଂସ୍କାର ଭିତରେ, ତାପରେ ତାର ବିବାହ ସମାବର୍ତ୍ତନ ଏସବୁ ରହିଛି। ତ କଥା ହଉଛି ଆମମାନଙ୍କ ଯେହେତୁ ସନ୍ତାନର ପରିପାଳନ ବିଷୟରେ ଆଜି ରହିଛି କଥା, ତ ମୁଁ ଗତ ଥରକ ଆପଣମାନଙ୍କ ଆଗରେ ତୁଳି ଧରିଥିଲି କି 1 ରୁ 3 ବର୍ଷ ପର୍ଯ୍ୟନ୍ତ ସେଇଠି ହିଁ ଆମର ସମୟ ହେଇଯାଇଥିଲା, ତାପରେ ଆମେ ବିରତି ନେଇଥିଲେ। ତ 1 ରୁ 3 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ପିଲାଟା ଜନ୍ମ ହୁଏ, 3 ବର୍ଷ ପର୍ଯ୍ୟନ୍ତ କଣ ହୁଏ ନା, ସେ ଚାଲିବା ଯେମିତିକି ପେଟେଇବା ଗୁରୁଣ୍ଡିବା ତ ସରିଯାଇଥାଏ 2 ରୁ 2.5 ବର୍ଷ ଭିତରେ, ତାପରେ 3 ବର୍ଷ ସେ ଥଙ୍ଗ ଥଙ୍ଗ ହେଇ କଥା କୁହେ, ଖନେଇ ଖନେଇ, ଯୋଉଟା ଆମକୁ ଶୁଣିବା ପାଇଁ ଭଲ ଲାଗେ ସେଥିପାଇଁ। ତାପରେ ଆଉ କଣ, ସେ ଚାଲିବା ଶିଖେ, ସେଥିପାଇଁ ତାର ଅସ୍ଥିକୁ ଟାଣ କରିବାର ପ୍ରୟୋଜନ ଥାଏ, ସେ କ୍ୟାଲସିୟମର ତାକୁ ପ୍ରୋଟିନ କ୍ୟାଲସିୟମର ସବୁ ଦରକାର। ତ ସେଇ ଭିତରେ ସେଥିପାଇଁ ଆମମାନଙ୍କ ସେଇ ସମୟରେ ପିଲାମାନଙ୍କର କଣ ହୁଏ ନା, ହାଡଟା ଧୀରେ ଧୀରେ ଗ୍ରୋ କରେ, ହାଡ ବଢେ, ଯେମିତିକି ଧର ତାର ଏକ୍ସାମ୍ପଲ ଆପଣ ମାନେ ଜାଣିଥିବେ ସହଜ ଭାବରେ ନା, ଜୋତା କିଣିଲେ 2-4 ମାସ ପରେ ପୁଣି ଜୋତା ଛୋଟ ହେଇଯାଏ ବା ମୋଜା ଛୋଟ ହେଇଯାଏ, ଆମେ କହୁ କି ପିଲାଟା ଜଲ୍ଦି ଜଲ୍ଦି ବଢି ଯାଉଛି। ଏଇଟା ହଉଛି ପିଲାର ମାନେ ବିଜ୍ଞାନସମ୍ମତ ତାର ଗ୍ରୋ ହୁଏ, ଯେମିତି ବାୟୋଲୋଜିକାଲ ଗ୍ରୋଥ ହଉଛି ସେଇଟା। ଆଉ କହିବା ଭିତରେ ଦେଖି ସେ ବାବା ମା କହିବା ଶିଖିଲା, ଜେଜେବାପା ଜେଜେମା ଡାକିବା ଶିଖିଲା, ଏଇଟା ହଉଛି ପିଲାର ବୟସ। ସେଇ ସମୟରେ କଣ ହୁଏ ଦେଖାଯାଏ ବିଶେଷ ଭାବରେ ପିଲା ଆମମାନଙ୍କୁ ବିଭିନ୍ନ ଜିନିଷ ତାର ଜାଣିବାକୁ ଅର୍ଗଟା ବଢେ, କିଛି ଜିନିଷ ପଚାରି ବୁଝିବାକୁ, ମନେକର ଧର ଘରକୁ ଜଣେ କିଏ ଧର ଅତିଥି ଆସିଛନ୍ତି, ସିଏ ପଚାରି ବୁଝିବ ଇଏ କିଏ, ଏ କଣ ପାଇଁ ଆସିଛନ୍ତି। ଆମମାନେ ସମସ୍ତେ ଜାଣିଛେ ଯେହେତୁ ଆମେ ସଂସାର ଭିତରେ ରହୁଛେ, ସମାଜ ଭିତରେ ଆମମାନେ ବି ଫେସ୍ କରିଛେ, ଆମମାନଙ୍କ ଘରେ ଯୋଉ ଛୋଟ ଛୋଟ ଛୁଆମାନେ ରୁହନ୍ତି ସେମାନେ ବି ପଚାରନ୍ତି। ତ ବିଶେଷ କରି କଣ ହୁଏ ଦେଖାଯାଏ, ଆମେ ତାଙ୍କୁ କିଛି ସମୟ କହିଲା ପରେ ଉତ୍ତର ଆନ୍ସର ଦେଲା ପରେ, ତାପରେ ବିରକ୍ତି ଭାବ ଆମମାନଙ୍କୁ ଆସେ, ଇରିଟେଟ ଲାଗେ, କେତେ ଗପୁଛୁ କେତେ ବକର ବକର କହୁଛୁ, ତାକୁ ଆମେ ଆଭଏଡ କରୁ ବା ହସୁଛୁ। କହିବା ଦ୍ୱାରା କଣ, ଏଇସବୁ ଜିନିଷ କରିବା ଦ୍ୱାରା କଣ ହୁଏ ନା, ସାଧାରଣତଃ ଦେଖାଯାଏ ପିଲାମାନଙ୍କ ଭିତରେ ଯେ ଜାଣିବାର ଆକୃତିଟା ବଢି ଉଠୁଥିଲା, ଆକୃତିଟା ଗଢି ଉଠୁଥିଲା, ସେଇ ସମୟରେ ପିଲାକୁ ଆମେ ତାକୁ ଦବେଇ ଦେଲୁ। ମାନେ ପିଲାଟା ଯଦି ଜାଣିବାକୁ ଇଚ୍ଛା କରୁଥିବ, 1 ରେ 1 ମିଶିଲେ 2 ହବ, ଆମେ ତାକୁ ଯଦି ଚୁପଚାପ କହିକି ତାକୁ ଡରେଇ ଧମକେ ନାଲି ଆଖି ଦେଖେଇକି ଦବେଇ ଦେଲୁ, ତାହେଲେ ତାର ହୁଏତ ଅଙ୍କ ପ୍ରତି ଦୁର୍ବଳତା ବଢିବ, କାରଣ ତାର ଭୟ ଭାବ ସୃଷ୍ଟି ହବ। ସେମିତି ପିଲାମାନେ ଯଦି କିଛି ବି ଜାଣିବାକୁ ଚାହୁଁଥିବେ କୌଣସି ଯାନ୍ତ୍ରିକ ବିଷୟ ଜିନିଷ ବିଷୟରେ ବା କୌଣସି କିଛି କାରଣ ଘଟଣାକୁ ଅନୁଧାବନ କରିବାକୁ ଚାହୁଁଥିବେ, ଆମମାନେ କହୁ ତୋର ଏ ବିଷୟରେ ମୁଣ୍ଡ ଖେଳିବା ଦରକାର ନାହିଁ, ବା ଛୋଟ ଛୁଆ ହେଇଥିଲେ ତାକୁ ଆମେ ଡରେଇ ଦଉ, ତାକୁ ଆଭଏଡ କରିଦଉ, ଅଲଗା କଥା କହିକି ଭୁଲେଇ ଦଉ, ଜହ୍ନମାମୁଁ ଦେଖେଇ ଭୁଲେଇ ଦଉ। ଏଇ ବିଷୟରେ କଣ ହୁଏ, ପିଲାଟା ସେଇ ସମୟରେ ହୁଏତ ତୁନି ପଡିଯାଏ ବା ନୀରବ ରହିଯାଏ, କିନ୍ତୁ ତା ଭିତରେ ଯେ ଡର ଆଉ ଲଜ୍ଜା ଭାବଟା ଆମେ ସୂକ୍ଷ୍ମ ଭାବରେ ତା ଭିତରେ ପ୍ରବେଶ କରୁ। ଯେତେବେଳେ ପିଲାଟା ବଡ ହୁଏ, ସ୍କୁଲ ଯାଏ, କଲେଜ ଯାଏ ବା କିଛି ଅର୍ଗାନାଇଜେସନ ରେ ଜଏନ କରେ, ସେତେବେଳେ ସେ ତାର ନିଜର ମତଟାକୁ ବ୍ୟକ୍ତ କରିବନି, କାହିଁକି ନା ତାର ସପ୍ରେସ ହବା ଚାପିବାର ଗୁଣଟା ତା ଭିତରେ ସେଇ ଦିନ ଠାରୁ ହିଁ ଆମମାନେ ବଢେଇ ଦଉ। ଏଥିପାଇଁ ଆମମାନଙ୍କ ପାଇଁ ବାପା ମା ମାନେ ବିଶେଷ ଭାବରେ ଦମ୍ପତି ମାନେ ଅନେକାଂଶରେ ନଜର ରଖିବା କଥା, ଯେ ପିଲା ଯେତେବେଳେ ପଚାରୁଛି ସେତେବେଳେ ତାକୁ କୌଣସି ମତେ ଦବେଇବା କଥା ନୁହେଁ, ବରଂ ତାର ସମସ୍ତ ଜିନିଷର ଉତ୍ତର ଦବା, ଆଉ ସେ ଉତ୍ତରଟା ଯେମିତିକି ପଜିଟିଭ ୱେରେ ହେଇଥିବା ଦରକାର, ଯୁକ୍ତାତ୍ମକ ଦିଗରେ ହେଇଥିବା ଦରକାର, ନହେଲେ ତା ଭିତରୁ ନେଗେଟିଭିଟି ଯଦି ପିଲା ଭିତରକୁ ଯିବ ତାହେଲେ ସେ ବହୁତ ଖରାପ କରିବ। ଆଉ ଗୋଟେ କଥା କହୁଛି, ବିଶେଷ ଭାବରେ ଆମମାନେ ସମସ୍ତେ ଜାଣିଛେ ଦେଖିଛେ ଆମମାନଙ୍କ ଘରେ ବି ପିଲାମାନଙ୍କ ଭିତରେ ହୁଏ, ଏଇ ଯୋଉ 3 ବର୍ଷ ବୟସ ଯେତେବେଳେ ଖେଳନା ଖେଳିବାକୁ ପିଲାକୁ ଦିଆଯାଏ 5-6 ବର୍ଷ ପର୍ଯ୍ୟନ୍ତ, ସେତେବେଳେ କଣ ହୁଏ ପିଲାମାନେ କେତେଟା ପିଲା ଥାନ୍ତି ସେ ଖେଳନା ଗୁଡାକ ଭାଙ୍ଗି ଦିଅନ୍ତି, ଆଉ କେତେଟା ପିଲା ଥାନ୍ତି ତାକୁ ସଜେଇକି ରଖନ୍ତି। ଯେତେବେଳେ ବାପା ମା କମ୍ପେୟାର କରନ୍ତି କି ଦେଖେ ସେ ପୁଅ ସେ ଛୁଆଟା କେତେ ବଢିଆ ଛୁଆ, ସିଏ ତାର ଖେଳନା ଗୁଡା କେତେ ସଜେଇକି ଥୋଇଛି, ଡବାରେ ରଖୁଛି, ଥାକରେ ରଖୁଛି, ଆଲମିରାରେ ରଖୁଛି, କିନ୍ତୁ ଇଏ ଚଣ୍ଡାଳ କଣ କରୁଛି, ସବୁ ଖେଳନା ବାଡେଇ ଭୁଙ୍ଗି ଭାଙ୍ଗିଦେଲା, ପଇସା ଗୁଡା ଏତେ ଦାମୀ ଦାମୀ ଖେଳନା ଆଣିଥିଲୁ ତାକୁ ସବୁ ଡ୍ୟାମେଜ କରିଦେଲା। ଅନେକ ଥର ଆମେ ଦେଖିଛୁ ବାପା ମା ମାନେ ପିଲାମାନଙ୍କୁ ବାଡ଼ାନ୍ତି, ଧମକାନ୍ତି, ତାକୁ ଶୋଧନ୍ତି, କିନ୍ତୁ କଥା ହଉଛି ସୂକ୍ଷ୍ମ ଦୃଷ୍ଟିକୋଣରେ ଦେଖିବାକୁ ଗଲେ ଯୋଉ ପିଲାଟା ତାର ଖେଳନା ବା ତାର ଗୋଟେ ଯାନ୍ତ୍ରିକ ଜିନିଷକୁ ଭାଙ୍ଗିକି ତାକୁ ଟୁକୁରା ଟୁକୁରା କରୁଛି ବା ତାକୁ ଦେଖୁଛି ଚାହୁଁଛି ତାକୁ ଆଉ ଥରେ ସଜାଡି ଦଉଛି, ତା ଭିତରେ କୋଉଠି ନା କୋଉଠି ଗୋଟେ ଇଞ୍ଜିନିୟରର କଳା ବା ଇଞ୍ଜିନିୟର ଗୁଣଟା ବଢୁଛି। ଆଉ ଯୋଉ ପିଲାଟା ତା ଖେଳନାକୁ ସାଇତି ରଖୁଛି,
ହୁଏ ତ ସେ ଭବିଷ୍ୟତରେ ଗୋଟେ ବଡ ମଣିଷ ଭଲ ପାଠ ପଢିପାରେ, ଅଫିସର ହେଇପାରେ, କିନ୍ତୁ ଏଇଟା ଗୋଟେ ଷ୍ଟୋର କିପର ର ଗୁଣଟା ତା ଭିତରେ ଆସୁଛି। କଥା ହଉଛି ଏଇଆ, ଷ୍ଟୋର କିପର ଯେମିତି ତାର ସବୁ ଜିନିଷକୁ ସାଇତି ସଜାଡିକି ରଖେ ସେଇଆ, କିନ୍ତୁ ଆମେମାନେ ପିଲାକୁ କୌଣସି ମତେ ବାଡେଇବା କଥା ନୁହେଁ ବା ଧମକେଇବା କଥା ଡରେଇବା କଥା ନୁହେଁ ଯଦି ପିଲାଟା ଖେଳନା ଭାଙ୍ଗି ଦେଲା, କାହିଁକି ନା ଆମେ ତାକୁ ଦେଖିବା, ତାକୁ ଅନିସନ୍ଦିଚ୍ଛ ମନ ନେଇକି ଦେଖିବା ଯେ ପିଲାଟା କାଳେ ଏଇ ଜିନିଷଟା ଭାଙ୍ଗିଲା ତା ଭିତରେ କଣ ଅଛି ଜାଣିବା ପାଇଁ ସେ ଚାହୁଁଛି। ଏଇ ଜିନିଷର ସମସ୍ତେ ତା ଦେଖୁଥିଲେ ସେଉ ତଳେ ବଳି ପଡୁଥିଲା, କିନ୍ତୁ ନ୍ୟୁଟନ କାହିଁ କହିଲେ କାହିଁକି ପଡିଲା, ସେଥିପାଇଁ ସେ ଗୋଟେ ଶକ୍ତିର ଆବିଷ୍କାର କଲେ, ସେଇଟା ହଉଛି ମାଧ୍ୟାକର୍ଷଣ ଶକ୍ତି। ଆମମାନେ ତ ସମସ୍ତେ ଜାଣିଛେ, ତାହେଲେ ସିଏ କାହିଁକି ଗୋଟେ ସେତେବେଳେ ନା କଣ ହୁଏ ସେଇ ସମୟରେ ସେଇ ଯୋଉମାନଙ୍କର ମସ୍ତିଷ୍କଟା ପ୍ରଖର ସେମାନେ ସବୁବେଳେ କଣ କରନ୍ତି, ତାପରେ କଣ ହବ ତାପରେ କଣ ହବ ଜାଣିବା ପାଇଁ ଚାହାନ୍ତି ବା ଇଚ୍ଛା କରନ୍ତି। ଅନେକ ସମୟରେ ଦେଖାଯାଏ ଯେତେବେଳେ ପିଲାମାନଙ୍କର ମସ୍ତିଷ୍କଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଥାଏ, ସେଥିପାଇଁ ଆମେ କହୁ କିଛି ଗୋଟେ ଅସୁବିଧା ହେଲେ ପିଲାକୁ ପିଲା ଯାହା କହିବ ସେଇଟା ହିଁ ଠିକ, କାହିଁକି ନା ସେଇ ସମୟରେ ତାଙ୍କର ମନ ଆଉ ମସ୍ତିଷ୍କ ଉଭୟ ହିଁ ପରିଷ୍କାର ଥାଏ, ସଫା ଥାଏ। ସେଥିପାଇଁ ପିଲା ଯେତେବେଳେ ଜାଣିବା ପାଇଁ ଚାହିଁବ ସେ ସମୟରେ ଚାହିଁବ ସେ ତା ମୁଣ୍ଡ ଭିତରେ ଟାଇପ ମାନେ ରେକର୍ଡ କରିକି ରଖିବା ପାଇଁ। ସେଥିପାଇଁ ଯଦି ତାକୁ ଭଲ ଜିନିଷ ଦିଆଯିବ କିଛି ସେ ଭଲ ଜିନିଷଟା ହିଁ ଏଣ୍ଟ୍ରି କରିବ। ଯଦି ମୋର ସ୍ଲେଟଟା ମୋର ସିଲଟଟା ଯଦି ଏକଦମ ପରିଷ୍କାର ଅଛି, ମୁଁ ଯଦି ତା ଦେହରେ ଯାହା ଲେଖିବି ସେଇଟା ମୋର ଲିପିବଦ୍ଧ ହେଇକି ରହିଲା, ଯଦି ମୁଁ ତାକୁ ଗାରାଗାରି କରିକି ଗୋଟେ ପୁରୁଣା ଘସରା ସିଲଟ ଉପରେ ବା ସ୍ଲେଟ ଉପରେ ଲେଖିବାକୁ ଚାହିଁବି, ହୁଏତ ମୋର ଲେଖାଟା ପ୍ରାଞ୍ଜଳ ଭାବରେ ନ ଦିଶିପାରେ ବା ନ ବି ଲେଖା ହେଇପାରେ, କାହିଁକି ନା ତାର ଜିନିଷଟା ଅଲରେଡି ତ ମେମୋରି ମୋର ଫୁଲ ହେଇଯାଇଛି। ମତେ ମେମୋରି ଭିତରେ କିଛି ନୂଆ ଭଜନ ରଖିବା ପାଇଁ ହେଲେ ମତେ ପୁରୁଣା ଗୀତକୁ ଡିଲିଟ କରିବା ପାଇଁ ପଡିବ, ନୂଆ କିଛି ଡେଟା ଇନପୁଟ କରିବା ପାଇଁ ହେଲେ ମତେ ପୁରୁଣା ଡାଟାକୁ ଆଉଟ କରିବା ପାଇଁ ପଡିବ, ବାହାର କରିବା ପାଇଁ ଡିଲିଟ କରିବା ପାଇଁ ପଡିବ। ସେମିତି ପିଲାମାନଙ୍କର ମସ୍ତିଷ୍କଟା ମେମୋରିଟା ସେଇ ସମୟରେ କଣ ହୁଏ, ଏଇ ବୟସରେ ଏକରୁ ତିନି ବର୍ଷ ପର୍ଯ୍ୟନ୍ତ ବା 3ରୁ 5 ବର୍ଷ ପର୍ଯ୍ୟନ୍ତ ତାଙ୍କର ମସ୍ତିଷ୍କଟା ଏକଦମ କ୍ଲିନ୍ ଥାଏ, ସେଥିପାଇଁ ସେମାନେ ଜାଣିବା ପାଇଁ ଚାହାନ୍ତି, ଜାଣିକି ତାଙ୍କ ସିଷ୍ଟମ ଭିତରେ ବା ମେମୋରି ଭିତରେ ଏଣ୍ଟର କରିକି ମନେ ରଖିବା ପାଇଁ ଚାହାନ୍ତି। ଯେମିତିକି ଆମେ ଧର ପିଲାମାନଙ୍କୁ କିଛି କହୁ କୁଆଡେ ଗୋଟେ ଯାଇଥିବ ବୁଲିବା ପାଇଁ, ସିଏ କିଛି ଦିନ ପରେ ମାସେ ପରେ କି 15 ଦିନ ପରେ କହୁଥିବ ବାବା ଆମେ ଅମକେଇ ଯାଉଥିଲେ କି ସମକେଇ କଥା, ତାର ଗୋଟେ ହଠାତ୍ କଣ ଗୋଟେ କଥା ମନେ ପଡିଯିବ କି କୋଉ ଚକଲେଟ୍ ଖାଇଥିଲା ଗୋଟେ କୋଉ ଦିନ ତଳେ, ସିଏ ହୁଏତ ଆପଣମାନଙ୍କ ଆଗରେ ତୋଳି ଧରିଲା ଆମମାନଙ୍କ ଆଗରେ ତୋଳି ଧରିଲା କି ମୁଁ ଅମକ ଦିନ ଏଇ ଚକଲେଟ୍ଟା ଖାଇଥିଲି। ଏକ ହବ କଣ ଆମେ କହୁ ଦେଖ କେତେ ଦିନ ପର୍ଯ୍ୟନ୍ତ ସେ କଥାଟା ମନେ ରଖୁଛି, କାହିଁକି ନା ପିଲାମାନଙ୍କର ମେମୋରି ପାୱାରଟା ସେଇ ସମୟରେ ସାର୍ପ ଥାଏ, ସେମାନଙ୍କୁ ଯୋଉ ଜିନିଷ କହିବା, ଯଦି ବାପା ମା ଝଗଡା କଲେ ପିଲା ଦେଖିଲା ତାହେଲେ ଝଗଡାଟା ବି ତା ମୁଣ୍ଡ ଭିତରେ ପଶିଲା, ଯଦି ବାପା ଜାଜନ କରୁଛନ୍ତି ମା ଭଜନ ଗାଉଛନ୍ତି ମା ପ୍ରଣାମ କରୁଛନ୍ତି ଦେଖିଲା ପିଲା ତା ଭିତରେ ମୁଣ୍ଡ ଭିତରେ ପଶିଲା। ସେଥିପାଇଁ ଆମମାନଙ୍କୁ ବହୁ ଭାବରେ ମାନେ ପୁରା ସିଷ୍ଟମେଟିକରେ ଚାଲିବାକୁ ପଡିବ, କାହିଁକି ଏଇ ସମୟରେ ଛୋଟ ପିଲା ସମୟରେ 1ରୁ 5 ବର୍ଷ ବୟସରେ ପିଲାକୁ ନା ପିଲା ଯାହା ଦେଖିବ ଯାହା ଶୁଣିବ ସେଇଟା ହିଁ ତା ଡାଟା ଭିତରେ ଏଣ୍ଟ୍ରି କରିବ। ତାପରେ କଣ ହେଲା ନା ଏଇ ବୟସଟା ଯେତେବେଳେ ପଳେଇଗଲା ସେତେବେଳେ ତାର 5 ବର୍ଷରୁ 10 ବର୍ଷ ପର୍ଯ୍ୟନ୍ତ ପିଲା କଣ ହବ, ଧୀରେ ସ୍କୁଲକୁ ଯିବ। ସ୍କୁଲକୁ ଗଲେ କଣ ହୁଏ ନା ତାର ସାଙ୍ଗମାନଙ୍କ ସହିତ ସେ ମିଶିଲା, ସାଙ୍ଗମାନଙ୍କ ସହିତ ମିଶିଲେ କଣ ହବ ଗୋଟେ ଜିନିଷ ନା ସିଏ ତା ସାଙ୍ଗ ସହିତ କମ୍ପିଟିସନ ପ୍ରତିଯୋଗିତା ଭାବ ଶିଖିବ, ସିଏ ଭଲ ପାଠ ହୁଏତ ଗୋଟେ ପିଲା ଭଲ ପାଠ ପଢୁଥିବ ତା ଭିତରେ ଯଦି କମ୍ପିଟିସନଟା ହେଲା ସିଏ ବି ଭଲ ପାଠ ପଢିବାକୁ ଇଚ୍ଛା କରିବ, କୋଉ ଗୋଟେ ପିଲାଟାର ହ୍ୟାଣ୍ଡ ରାଇଟିଂ ସ୍ପିଡ ଅଛି ସେ ହୁଏ ବି ତାର ନା ମୋ ସାଙ୍ଗର ହ୍ୟାଣ୍ଡ ରାଇଟିଂ ସ୍ପିଡ ଅଛି ମୁଁ ବି ହ୍ୟାଣ୍ଡ ରାଇଟିଂ ସ୍ପିଡ ଲେଖିବା ପାଇଁ ଇଚ୍ଛା କରିବି। ଏଇ ଜିନିଷଟା ହଉଛି ପଜିଟିଭ, ଏଇଟା ହଉଛି ଯୁକ୍ତାତ୍ମକ ଦିଗ, କିନ୍ତୁ ବିଶେଷ ଭାବରେ ଦେଖାଯାଏ ମା ବାପା ମାନେ କଣ କରନ୍ତି ଏଇ ଯୋଉ ପ୍ରତିଯୋଗିତା ମନୋଭାବଟାକୁ ତାକୁ ଗୋଟେ ଡବଲ ପ୍ରୋପାଗାଣ୍ଡା କରିକି କଣ କରନ୍ତି ନା ପ୍ରତିଶୋଧ ମନୋଭାବକୁ ପରିଣତ କରାଇ ଦିଅନ୍ତି। କେମିତି, ଉଦାହରଣ ସ୍ୱରୂପ ଗୋଟେ ପିଲା ଯଦି ପରୀକ୍ଷାରେ 100 ମାର୍କରୁ 99 ମାର୍କ ରଖିଛି ଆଉ ଆମ ପିଲାଟା ଯଦି 80 ମାର୍କ ରଖିଲା, 80 ମାର୍କ ଆଜ୍ଞା କିଛି ଖରାପ ନୁହେଁ, 80 ମାର୍କଟା ବି ଫାର୍ଷ୍ଟ କ୍ଲାସ ମାର୍କ ଯଦି ରଖିଲା ସେତେବେଳେ କଣ ହବ, ସମାଜର ଆଖିରେ ଆମମାନେ ନିଜକୁ ଏତେ ଛୋଟ କରିଦବା ପୁରା ସେଇଠି ଯେମିତି ପୁରା 100,000 ଟଙ୍କା ଲସ୍ ହେଇଗଲା ପୁରା, ମାନେ ମତେ ଆଉ ପୁରା ଲଜ୍ଜାରେ ଆଉ ମୁଁ ବାଟ ଚାଲି ପାରିବିନି। ମା ବାପା କଣ କରନ୍ତି, ପିଲାକୁ ବିଧା ଗୁଇଁଠା ମାରିକି ତାକୁ ପୁରା ଡରେଇ ଧମକେଇକି କଣ କଲୁ ଆମ ପ୍ରେଷ୍ଟିଜ ସାରିଦେଲୁ, ଅମକ ବାବୁଙ୍କ ପୁଅ ଏତିକି ମାର୍କ ରଖିଛି, ଏମିତି କହିକି ତାଙ୍କ ଘରେ ସେଦିନ ଖାଇବା ପିଇବା ବନ୍ଦ, ପୁରା ଚାଲିଲା ଗୋଟେ ମହାଭାରତ ଚାଲିବ ନା।
ତା କିନ୍ତୁ କତେ ନୁହେଁ, ସେଇଟା କେବେ ବି କରିବା କଥା ନୁହେଁ। ଏଇ ଭାବ ଦ୍ୱାରା କଣ ହେଲା ନା, ପିଲା ଭିତରେ ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେଲା ନାହିଁ, ବରଂ ପ୍ରତିଶୋଧ ମନୋଭାବ ସୃଷ୍ଟି ହେଲା। କାହିଁକି ନା, ସିଏ ରଖିଲା ଏତିକି ମାର୍କ, ମୁଁ ବି ରଖିବି ଏତିକି ମାର୍କ, ସିଏ କଣ କରିବ, ପଢାପଢି କରିବ, ଆଉ ଯଦି ଦେଖିଲା କି କୋଉଠି 1 ମାର୍କ 2 ମାର୍କ ଏପଟ ସେପଟ ହେଇଗଲା, ସିଏ କଣ କରିବ, ଅନ୍ୟ ପିଲାର କ୍ଷତି କରିବା ପାଇଁ ଚାହିଁବ। ଯୋଉଟା ଆମେ ବର୍ତ୍ତମାନ ଟିଭି ମିଡିଆରୁ ଦେଖୁଛେ ବା ପେପରରୁ ପଢୁଛେ, ଗୋଟେ ପିଲା ଆଉ ଗୋଟେ ପିଲାକୁ ପ୍ରଥମ ପାହାଡରୁ ପେଲି ଦଉଛି କି ତାକୁ କଣ ତାର ଆଘାତ କରୁଛି, ସେ ସେଠୁ ଜେଲ ଯାଉଛି, ତା ଭିତରେ ସେଥିପାଇଁ କିଏ ଦାୟୀ ହେଲା? ଯଦି ମୋର ପିଲାଟା ଏମିତି କିଛି ନେଗେଟିଭ କାମ କରୁଛି, ସେଥିପାଇଁ ତ ମୁଁ ହିଁ ଦାୟୀ ନା, କାରଣ ମୁଁ ତ ତାକୁ ଠିକ ଚର୍ଯ୍ୟା ଦେଇନି, ମୁଁ ତ ତାକୁ ଠିକ ସେ ପାଳନା ଦେଇନି, ମୁଁ ତ ତା ଭିତରେ ଛୋଟବେଳୁ ସ୍କୁଲରୁ ପଢିଲା ଭିତରେ ମୁଁ ତାକୁ ଏଇ ସବୁ କାଣ୍ଡ କାରଖାନା କରିବା ପାଇଁ କଣ ସୂକ୍ଷ୍ମ ଭାବରେ ପ୍ରେରଣା ଦେଇଛି, ତ ସେ ପିଲା ସେଟା ଶିଖିଲା, ସେଥିପାଇଁ ଆମେ ଦାୟୀ। ସେଥିପାଇଁ ଆମକୁ କଣ କରାହବ, ବହୁ ଭାବରେ ପିଲାକୁ କୁହାହବ, ଦେଖ ଯଦି ତୁ ଏଇ ପରୀକ୍ଷାରେ ମାର୍କ କମ ରଖିଲୁ, ଆସନ୍ତା ପରୀକ୍ଷାକୁ ଭଲ ରଖିବା ପାଇଁ ତୁ ଚେଷ୍ଟା କର ଭଲ ରଖିବା ପାଇଁ। ଗୋଟେ ଆମେ ମାନେ ଦେଖିଛୁ ପ୍ରାୟ ଆମ ମାନଙ୍କ କଲେଜ, ଯେତେବେଳେ ଆମେ ଇଞ୍ଜିନିୟରିଂ ପାସ୍ କରୁ, ଯେତେବେଳେ କ୍ୟାମ୍ପସ ଆସେ, ସେତେବେଳେ ଏକ୍ଜାମ ହଲରେ କ୍ୱେଶ୍ଚିନ୍ ଆନ୍ସର ସବୁ ପିଲା କୁହନ୍ତି, ହେଲ୍ପ କରନ୍ତି, ସବୁ କୁହନ୍ତି, କିନ୍ତୁ କ୍ୟାମ୍ପସରେ କେହି କାହାକୁ କହିବେନି। ବଡ ବେଷ୍ଟ ଫ୍ରେଣ୍ଡ ହେଇଥିବ କିନ୍ତୁ ସିଏ ତାକୁ ଅନେଇବନି, ମୁହଁ ଚାହିଁବନି, ଏମିତି ହୁଏ ଆଜ୍ଞା ରିଲେସନଶିପ, ଏମିତି ଫ୍ରେଣ୍ଡସିପ ଏମିତି ହିଁ ହୁଏ। ଗୋଟେ ମାନେ ମୁଁ ଆମ କଲେଜର କଥା କହୁଛି, ଗୋଟେ ପୁଅ ଆଉ ଝିଅ, ତାର ସେମାନେ ଏକଦମ ବହୁତ ଭଲ ସାଙ୍ଗ ଥିଲେ ସବୁ ଇଏ, ସେ ଝିଅଟାର ଚାକିରି ହେଇଗଲା ବେଳେ ପୁଅଟା ଆଉ ତାକୁ କଥାବାର୍ତ୍ତା କଲାନି, ତା ସାଙ୍ଗେ କିଛି ହେଲାନି, ଏଇଟା କଣ ହବ ନା, ପ୍ରତିଯୋଗିତା ମନୋଭାବ ସୃଷ୍ଟି ହେଲାନି, ଏଇଟା ପ୍ରତିଶୋଧ ମନୋଭାବ ସୃଷ୍ଟି ହେଲା। ସିଏ ଚାକିରି ପାଇଗଲା, ସେ ଲକ୍ଷେ ଟଙ୍କା ମାସକୁ ଦରମା ପାଇବ, ମୁଁ ତ କିଛି ହେଇପାରିଲିନି, ଗଲା ସହିଲା, ମୋର ସର୍ବନାଶ ହେଇଗଲା, ମୁଁ ଆଉ କୋଉ କୂଳକୁ ରହିପାରିବିନି, ମୋ ବାପା ପୁରା ଡିପ୍ରେସନ, ମା ଡିପ୍ରେସନ, ପୁରା ଘର ସଂସାର ଚୁନା ଭାଙ୍ଗିଗଲା। ନା, ଏଇଟା କୌଣସି ମତେ ହବା କଥା ନୁହେଁ। ସବୁବେଳେ ଆମମାନଙ୍କର ଗନ୍ତବ୍ୟ ହେଉଛି ଈଶ୍ୱର ପ୍ରାପ୍ତି। ଈଶ୍ୱର ପ୍ରାପ୍ତି ହେଲେ କଣ ହବ ନା, ସେଥିପାଇଁ ଆମକୁ କଣ ନା, ଧାରଣା ପାଳନ ସମ୍ବେଗସିଦ୍ଧ ବ୍ୟକ୍ତିତ୍ୱ ହବା ଦରକାର। ଯଦି ମୁଁ ଭଲ ବ୍ୟକ୍ତିତ୍ୱ ନୁହେଁ, ତାହେଲେ ମୁଁ ଈଶ୍ୱରଙ୍କୁ ପାଇପାରିବି ନାହିଁ, ଆଉ ଯଦି ଈଶ୍ୱରଙ୍କୁ ନ ପାଇଲି, ତାହେଲେ ମୋ ଜୀବନଟା ସମ୍ପୂର୍ଣ୍ଣ ବୃଥା, ଏଇ ଘର, ଏ ଗାଡି, ଏସବୁ ଯୋଉ ଯାନି ଯାତ୍ରା, ଏଇଟା ସବୁ ପ୍ରହସନ ମାତ୍ର। କାରଣ ଆମମାନଙ୍କର ଅଲ୍ଟିମେଟ୍ ଗୋଲ୍ ହଉଛି, ଆମମାନଙ୍କୁ ମୁଁ ଗୋଟେ ଭଲ ଛୁଆ ଜନ୍ମ କରିବି, ତାକୁ ଭଲରେ ପାଳନା ଦେବି, ଆଉ ସିଏ ହିଁ ମୋର ଜୀବନକୁ ଆଗକୁ ବଢେଇବ, ମୋର ଖାନଦାନ, ମାନେ ଖାନ ମାନେ ମୋ ଖାନଦାନର ଆକ୍ଚୁଆଲି ଅର୍ଥ ହଉଛି ନା, ଖାଇବା ଭଲ ଯାହାର, ଦାନ କରିବା ଭଲ ଯାହାର। କିନ୍ତୁ ଆମେ ମାନଙ୍କୁ ଆଜି ସେଇଟାକୁ ଚେଞ୍ଜ ଚାଞ୍ଜ କରିକି, ତାର ଅପଭ୍ରଂଶ କରିକି ଆମେ ଷ୍ଟାଟସ୍ କରିଦଉଛୁ, ଅଳ୍ପ ଟିକେ ଟିକେ ଡାଇନିଂ ଟେବୁଲ ଉପରେ ବସି ଖାଉଛୁ, ମାନେ ଏକଦମ ସେ କାଚ ତାଟିଆରେ ଆଉ ଚାମଚରେ, ଆଉ ଦାନ ତ ପୁରା ଗଲାଣି ଚୁଲିକୁ, ଦାନ ତ କିଛି କରିବାର ନାହିଁ, ମୋର ପଇସା ରଖିଲି ବ୍ୟାଙ୍କରେ, ରଖିଲି ରଖିଲି ରଖିଲି, ତାପରେ ଡେଥ ହେଇଗଲା, ଗଲା ସହିଲା, ପିଲାମାନେ ଆମେରିକା ରହିଲେ, ସେ ବ୍ୟାଙ୍କ ଆକାଉଣ୍ଟ ବ୍ୟାଡ୍ ହେଲା, ହେଲା, ଯଦି କିଏ ଚାହିଁଲା ତାକୁ ଆଣିଲା, ଗଲା। ଏଇଟା ହିଁ ହଉଛି ଆମମାନଙ୍କର ବର୍ତ୍ତମାନର ତଥାକଥିତ ଖାନଦାନ, କିନ୍ତୁ ବାସ୍ତବ ଖାନଦାନ ହଉଛି ଭଲ ଖାଇବା ଆଉ ଭଲ ଦାନ କରିବା। ଯଦି ମୁଁ ଘରେ ମୋର ଭଲ ଖାଉଛି, ତାହେଲେ ମୁଁ ଭଲ ଦାନ ହିଁ କରିବି, ଏଇଟା ହିଁ ହଉ ଠାକୁର ତ ବଡମାଙ୍କର ଜୀବନ ଚର୍ଯ୍ୟା ଭିତରେ ତ ଆମେ ଏଇଟା ହିଁ ଶିଖିଛେ। କାରଣ ବଡମା ସବୁ ଠାକୁରଙ୍କ ଯେତେବେଳେ ଭକ୍ତମାନେ ଆସୁଥିଲେ, ସାଙ୍ଗେ ସାଙ୍ଗେ ଠାକୁର ତାଙ୍କୁ ପଠେଇ ଦଉଥିଲେ ଆନନ୍ଦ ବଜାରକୁ, ବଡମା ସବୁ ଦେଇ ଦଉଥିଲେ, ତାପରେ ତାଙ୍କ ନିଜ ପାଇଁ କିଛି ରହୁନଥିଲା, ଲାଷ୍ଟକୁ ସେ ତେଜପତ୍ର ନହେଲେ ଲିମ୍ବ ପତ୍ରକୁ ସେଖି ଖାଲି ଭାତରେ ଖାଉଥିଲେ, ଏଇଟା ହଉଛି ତାଙ୍କର ଖାନଦାନ। ଆମମାନଙ୍କର କିନ୍ତୁ କଣ, ଆମେ ନିଜେ ନିଜେ ଆଗ ଖାଇଦବା, ତାପରେ କିଛି ଟିକେ ଫ୍ରିଜ ରଖିଦବା, ତାପରେ ଯିଏ ଗେଷ୍ଟ ଆସିଲେ, ତମେ କାଇଁ ଆସିଲ, ଫୋନ କରିକି ଆସିଲନି, ଆମେ ତମ ପାଇଁ ରୋଷେଇ କରିଥାନ୍ତୁ, ହଉ ଠିକ ଅଛି, ହୋଟେଲକୁ ମଗେଇ ଦେଇ ଖାଇଦବା, ଏଇଟା ହଉଛି ବର୍ତ୍ତମାନ ଆମର ତଥାକଥିତ, ଏଟା ଗୋଟେ ଅଲଗା ଦିଗ। ତ ଯୋଉ ସନ୍ତାନ ବିଷୟରେ ମୁଁ କହୁଥିଲି କି ପିଲାର ସେତେବେଳେ କଣ ହୁଏ ନା, ପ୍ରତିଶୋଧ ମୂଳକ ଭାବଟା ଜାଗ୍ରତ ହୁଏ, ସେଠି ପ୍ରତିଯୋଗିତା କରିବା ଦରକାର, ଏଇଟା ଆମମାନଙ୍କୁ କରିବା। ତାପରେ ଧୀରେ ଧୀରେ ଯେତେବେଳେ ପିଲା ଆଡଲ୍ଟ ଆଡକୁ ଗଲା, ଧୀରେ ଧୀରେ ତାର ଗ୍ରୋଥ ହେଲା, ସବୁ କିଛି ଜିନିଷ ହରମୋନ କ୍ଷରିତ ହବ, ସେ ତାର ନିଶା ବଢିବ, ଦାଢି ଉଠିବ, ଏଇ ସମୟରେ କଣ ହୁଏ ନା, ତାର ସବୁ ଜିନିଷର ବଡିର ଅର୍ଗାନ୍ସ, ବଡିର ପାର୍ଟ, ତାର ଇଣ୍ଟରନାଲ ପାର୍ଟ, ତାର ଆଉଟରନାଲ ପାର୍ଟ, ସବୁକିଛି ବଢିବ। ଯେମିତିକି ଆମେ କହୁ ପିଲାକୁ 9ମ 10ମ ସମୟ ବୟସରେ, ଏଇ ତୁ ଖାଇ ମୋଟା ହେଇଗଲୁଣି, ତୋ ପେଟ ବଢିଗଲାଣି, ଯା ଦୌଡୁ, ଆମକୁ ଜିମ୍ରେ ଆଡମିସନ କର, ଇଏ କର, ଏଇଟା ସାଧାରଣତଃ ମା ବାପା ମାନେ କୁହନ୍ତି, ଘର ଲୋକମାନେ, ସାଙ୍ଗସାଥି ମାନେ କୁହନ୍ତି। ଆକ୍ଚୁଆଲି ସେଇଟା ତାର ପ୍ରୋବ୍ଲେମ ନୁହେଁ, ତାର ବୟସର ସେଇଟା ହଉଛି ଦୋଷ, ସେଇ ସମୟରେ ହିଁ ପିଲାର ହରମୋନ ବେଶୀ କ୍ଷରିତ ହୁଏ, ପିଲା ଗ୍ରୋ କରେ। ଏଇଟାର ଗୋଟେ ପଜିଟିଭ ଗୁଣ ହଉଛି, ପିଲା ତ ଯୋଉ ପିଲା ତାର ବୁଦ୍ଧି ବିଚାର ତା
ঠিক থিব জন্ম সংস্কার ঠিক থিব সে তো সেই জিনিসকে আগে তাকে পজিটিভ ওয়ে নেই যাব যেমতি কি ধর আমমানকর দেখিছু বহুত সারা সৎসঙ্গে আশ্রমরে বহুত এই বয়সের পিলা মানে আসন্তি সৎসঙ্গকু আন্দ বাজারে প্রসাদ সেবনে বড়া বড়ি পরিবা হউ ফুল সজেবা পাই তাঙ্কর ইন্টারেস্ট বড়ে লিচু লাইট লগাইবা পাই ইন্টারেস্ট বড়ে বা দীপাবলিরে সৎসঙ্গ বিহার কেন্দ্র মানকরে যাইকি সজাসজি করতে আমমানে বি এই বয়সরে সেয়া হি করিছিলু করুছু বি এবে বি তো এইটা হউছি গোটে পজিটিভ দিগ কিন্তু নেগেটিভ দিগরে কোন হুয়ে বিদ্যুতাত্মক দিগরে যে দিগরে পিলা মানে যদি সৎসঙ্গে সামিল হয়ে নথিবে বা দীক্ষা নেই নথিবে বা সৎসঙ্গের ধার ধরু নথিবে সময়ে কোন হুয়ে না বাপ মাঙ্কর প্রোৎসাহনরে বাপ মা মানঙ্কর প্রোৎসাহনটা কেমিতি প্রোৎসাহন না পাঠ পড়ে যা দরকার নাই সৎসঙ্গ যা দরকার নাই সৎসঙ্গ গেলে পাঠ পড়া মারা হব তোর পরীক্ষা আগুক অছি তোর স্কলারশিপ অছি তু যা না এ কর না তু গীত বোল না তু পড়ে এই যে দিগটা আমি কহিদৌ নেগেটিভ দিগটা কি নাই নাই অমুক জায়গাকে গলে অর্ঘ্য সংগ্রহ করিয়া গলে তার সময় নষ্ট হব দাদা তাকে ডাকন্তুনি দয়া করি এমিতি কুহন্তি ফুল সজ্জাকে তু যাই পারিবুনি তু মার্কেট কু যাই পারিবুনি গাড়ি চলাইকি যাই পারিবুনি সুস্থ হয়নি তু নেই পারিবুনি কাহিঁকি না সুস্থ হয়ে নেলে পিঁয়াজ রসুন খাইয়াকু পড়িব খাইয়াকু পড়িবনি এই সব যে ধারণাটা আমি তাঙ্ক মুন্ড ভিতরে আজ্ঞা দাদা সে পারিবনি এই সময় এই যে নেগেটিভিটি তা মুন্ড ভিতরে তার এই এজ রে পুরাই দিয়া যায় সেতবে কোন হুয়ে না পিলা বহু ভাবরে হারি যায় হারি যায় মানে কোন না তার জীবন চলনীরে সে আগুক বড়ি পারিবনি সেথিপাই ঠাকুর আলোচনা প্রসঙ্গর তৃতীয় খণ্ডরে কৌছন্তি গোটে পিলাকু সে পিলার কোন হুয়ে না ঘুমায়ে পাঠ পড়িলা বেলে তাকু নিদ আসে শ্রী ঠাকুর কৌছন্তি পিলাটিকু যেতবে পাঠ পড়িলা বেলে নিদ লাগে কাহিঁকি কারণ কোন না এহা পছরে অনেক সময়রে জন্মগত কারণ মধ্যে থাকে আউ এই পিলা মানে কোন করন্তি না দুর্বল মস্তিষ্ক তাঙ্কর হইথায় দুর্বল মস্তিষ্ক মানে কোন না সামান্য চাপ পড়িলে তাহা আউ স্ট্যান্ড বা সহ্য সেমানে করি পারন্তি নাই উদাহরণ স্বরূপ যেমতি কি ধর পিলাটার পরীক্ষার কম মার্ক হয়ে গলা বা চাকরি যাইছি ইন্টারভিউ রে অল্প কিছু মার্ক পাই তার কম মার্ক সে কম পুরা ডিপ্রেসন দিগকু পলাইব ডিপ্রেসন দিগকু মানে কাহা সাং কথা কইবনি বার্তা করিবনি কবাট দিকে রহিব চিড়চিড়ি হব এই সময় এইয়া সেথিপাই কি দায়ী সেথিপাই আমি হি দায়ী কাহিঁকি না আমি পিলাটিকু সেমিতি হি আরম্ভরু গড়ি তোলিছি যেতবে পিলাটার হরমোন ক্ষরিত হো যেতবে পিলাটা 14 বর্ষ বা টিন এজ হোছি সেতবে তাকু ধর্মর রাস্তা দেখাইবা অত্যন্ত ভাবরে প্রয়োজন সেইথিপাই শ্রী শ্রী ঠাকুর 12 বর্ষ বয়সরু দীক্ষা নেবার প্রচলন করিছন্তি কাহিঁকি না 12 বর্ষ বয়সরে যদি দীক্ষা দিয়াই যাব কোনসি মতে কেউ কেমিতি বি হোক আর পিলাকে যদি সৎসঙ্গর দিগ দেখাই দিয়া যাব আধ্যাত্মিক দিগ স্পিরিচুয়াল লাইনে তাকে মোটিভেট করাই দিয়া যাব তাহলে পিলার এটা হচ্ছে সত্য সত্য ত্রিবার সত্য পিলার চরিত্র কোনসি প্রকার ঢিলা হব না পিলা যৌঠি যুয়াড়ে যাব কহিব কি বাপা মু আজি অমক জায়গা কু যিবি যাই পারে কি সে নিবেদন করিব বা পারমিশন নব বাপা মাঙ্কর আর যদি পিলা কু আমি পালনারে তাকু ভুল ভাল করিথিবা বা তার সিস্টেমেটিক তাকু আমি নেই নথিবা তাহলে পিলা সেমতি লুচিকি যাব কহরে কহিবনি আর যেতবে বি যদি পিলা আসিকি ঘরে কহিলা কহিলা পরে বি যদি আমি তাকু কথাটাকু পজিটিভিটি পজিটিভ কু নেই গলু কি হউ ঠিক আছে যদি তু যাইছু ফিল্ম দেখিয়া পাই থিয়েটার কু যাইছু সিনেমা দেখিয়া পাই ঠিক অছি কিন্তু আসন্তা থরকু তু আমার অনুমতি নেকি যিবু বা পচারিকি যিবু বা কোউ সাঙ্গ মানঙ্ক সঙ্গে যাউতুলু সেমানঙ্কর ফ্যামিলির কোন কেমতি তাঙ্ক বাপা মা মানে কেমতি তার সমস্ত জিনিসকু বুঝিবাকু পড়িব আউ যদি আমি তাকু জানি কহি দেইছি পিলা আসিকি কি বাপা মতে ভুল হয়ে যাইছি কি মমি মোর ভুল হয়ে যাইছি মতে ক্ষমা কর মু ফিল্ম পড়াইছিলি সেতবে পুরা চাল্লা মহাভারত কাহিঁকি তু যাইছিলু কোন পাই যাইছিলু তারপরে নেক্সট অনওয়ার্ডস যেতবে সে যিব সেতবে কোন করিব সে আউ অনুমতি নবনি তো নবনে কহিব বি নাহি তারপরে কোন হব না বাহার লোক মানক ঠু আমি শুনিবা আর যদি কিছু খারাপ কাম হয়েছি তাহলে পুলিশ বাবু ফোন করে কহিবে কি আপনার পুয়ের এই কাণ্ড কারখানা হয়েছি বলে কি ঝিওর এয়া এয়া প্রোবলেম হয়েছি বলে নহলে পেপর রু দেখিবা টিভি রু শুনিবা এয়া হচ্ছে প্রোবলেম সেথিপাই পিলা মানুষ এই বয়সরে সাঙ্গ হয়েকি তাঙ্ক সাঙ্গে মিশিবার কথা সাঙ্গ হয়েকি মিশিলে কোন হব সে যদি গোটে খোঁজিব ভাল সাঙ্গটিয়ে অনেক দেখা যায় এই সময় পিলা মানে সাংগসাথী বেশি করতে সাংগসাথী বেশি এইপা করতে সে চাহান্তি তাঙ্ক তাঙ্কর নিজের পর্সোনাল কাহা সাঙ্গে গোটে সেয়ার করিয়া পাই
କାହା ସାଙ୍ଗରେ ଗୋଟେ କଥା ହେବା, ଯଦି ମା ବାପା ମାନେ ଏଇ ସମୟରେ ପିଲାମାନଙ୍କ ସାଙ୍ଗରେ ମିଶିକି ରହିଲେ ବା ତାଙ୍କର ସାଙ୍ଗ ହେଇକି ତାଙ୍କ ସାଙ୍ଗରେ ରହିଲେ, ତାହେଲେ କଣ ହବ, ପିଲାଟା ସମସ୍ତ ଜିନିଷ ଝିଅ ହଉ ଝିଅଟା ଯଦି ହେଇଥିବ ତାର ମା ଆଗରେ ଆସି କହିବ, ପୁଅଟେ ଯଦି ହେଇଥିବ ବାପାଙ୍କ ଘରେ ଆସିବ। ଠାକୁର ବି କହିଛନ୍ତି ଝିଅର ଟାଣ ବାପା ପ୍ରତି ପୁଅର ଟାଣ ମା ପ୍ରତି, ଉଭୟ ଉଭୟଙ୍କୁ ବି କହିପାରିବେ, କିଛି ଏଥିରେ କଥା ନାହିଁ। ସେଇ ସମୟରେ ଠାକୁର ଯୋଉ କହୁଛନ୍ତି କି ପିଲାଟିକୁ ପାଠ ପଢିଲା ବେଳେ ନିଦ ଲାଗେ, ବିଭିନ୍ନ ଦିଗରେ କିପରି ଆଭଏଡ କରାଯାଇ ପାରେ, କେମିତି ନିଦଟାକୁ ଆଭଏଡ କେମିତି କରିବ, ଠାକୁର କହୁଛନ୍ତି ଅନେକଙ୍କର ଦେହ ମନ ଏତେ ଦୁର୍ବଳ, ମସ୍ତିଷ୍କ ଉପରେ ସାମାନ୍ୟ ଚାପ ପଡିଲେ ଆଉ ଷ୍ଟାଣ୍ଡ ବା ସହ୍ୟ କରିପାରନ୍ତି ନାହିଁ। ନିଦ୍ରା ଆଳସ୍ୟ ଅନିଚ୍ଛାକୁ ଅନିଚ୍ଛା ଯେପରି କୁଆଡୁ ମାଡି ବସେ ବା କୁଆଡୁ ଆସିଯାଏ, ଏହା ପଛରେ ଅନେକ ସମୟରେ ଜନ୍ମଗତ କାରଣ ମଧ୍ୟ ଥାଏ। ପିତାମାତାଙ୍କ ମଧ୍ୟରେ ଅନୁରାଗ ଓ ଲାଗି ରହିବାର ମନୋଭାବର ଅଭାବ ଥାଏ, ସେଥିପାଇଁ ପିଲାମାନଙ୍କର ହୁଅନ୍ତି। ଦେଖନ୍ତୁ ଶ୍ରୀ ଶ୍ରୀ ଠାକୁର କେତେ କେତେ ସୂକ୍ଷ୍ମରୁ ସୂକ୍ଷ୍ମତର ପର୍ଯ୍ୟନ୍ତ ଯାଇକି ବିଚାର ଦେଇଛନ୍ତି, କେତେ ସୂକ୍ଷ୍ମରୁ ସୂକ୍ଷ୍ମତର ପର୍ଯ୍ୟନ୍ତ କହିଛନ୍ତି ନା, ପିତା ମାତାଙ୍କର ଅନୁରାଗର ଅଭାବ ଲାଗି ବା ଲାଗି ରହିବାର ମନୋଭାବ ପାଇଁ ପିଲାଟା ଘୁମଉଛି। ପିଲା ଯଦି ପାଠ ପଢିଲା ବେଳେ ଘୁମଉଛି, ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ବାପା ମାଙ୍କ ଭିତରେ ଅନୁରାଗ ବା ଭଲ ପାଇବା ତାଙ୍କ ଭିତରେ ଖୁବି କମ ଅଛି, ବା ଲାଗି ରହିବାର ଅଭାବ, ମାନେ ମା ଆଉ ବାପାଙ୍କ ଭିତରେ ଭଲ ପଡିନଥାଏ ବା ସେମାନେ ଉଭୟ କଥା କଟାକଟି ହୁଅନ୍ତି। ଯୋଉଟା ମୁଁ କହିଲି ଛୋଟ ଗତ ଥରକ କହିଥିଲି କି ପିଲାଟା ଯେତେବେଳେ ପାଠ ପଢୁଛି, ବାପା ଆସିଲେ ବଜାରରୁ, ମା କହୁଛି ତମକୁ କଣ ଦେଖାଯାଉନି, ସେ ପାଠ ପଢୁଛନ୍ତି, ତମେ ତାଙ୍କୁ କାହିଁକି ଡିଷ୍ଟର୍ବ କରୁଛ। ଆଉ ଯେତେବେଳେ ମା ଟା କଷ୍ଟ କରିକି ରୋଷେଇ କରୁଛି, ଝିଅ ପାଠ ପଢୁଛି, ମା ଡାକୁଛି, ମାରିଲେ ଟିକେ ଆସେ ମତେ ସାହାଯ୍ୟ କରିବୁ ବା ମଣ୍ଡା ପିଠା ତିଆରି କରିବା ଶିଖିବୁ, ସେତେବେଳେ ବାପା କହୁଛନ୍ତି ଆଉ ସେ ମଣ୍ଡା ପିଠା ତିଆରି କରିବ, ତାର ବା ସାଇନ୍ସ ଏକ୍ଜାମ ଆଗକୁ ଅଛି। ତ ଏଇଟା ହଉଛି କୋଡିନେସନର ଅଭାବ, ତା ଫଳରେ ପିଲାମାନେ ଖରାପ ବାଟକୁ ଯାଆନ୍ତି ବା ତାଙ୍କର ଅସୁବିଧା ହୁଏ। ତେଣୁ ସନ୍ତାନ ମଧ୍ୟ କ୍ଷୀଣମନା ହବ, ବାଧାକୁ ବାଧ୍ୟ କରି ଉଦ୍ଦେଶ୍ୟ ସାଧନ ପଥରେ ଅଗ୍ରସର ହେବା ବେଳେ ଦୃଢତା ନଥାଏ। ମାନେ ଯେତେବେଳେ ବାଧା ଆସିବ, ଗୋଟେ ଅବଷ୍ଟ୍ରାକଲ ଆସିବ, ଯୋଉଟା ମୁଁ କହିଲି ଯଦି ଇଣ୍ଟରଭ୍ୟୁରେ ଏକ ମାର୍କ ପାଇଁ ସେ କଟିଗଲା ଡିପ୍ରେସନ ଆଡକୁ ଯିବ, ସେଇଟା ଠାକୁର ମଧ୍ୟ କହୁଛନ୍ତି। ଠାକୁର କହୁଛନ୍ତି ବାଧାକୁ ବାଧ୍ୟ କରି ଉଦ୍ଦେଶ୍ୟ ସାଧନ ପଥରେ ସେ ଅଗ୍ରସର ହେବା ବେଳେ ତାର ଦୃଢ ନଥିବ। ଠିକ ଅଛି, ଯଦି ମୁଁ ଏଥରକ ଇଣ୍ଟରଭ୍ୟୁରେ ପରୀକ୍ଷାରେ ମାର୍କ ଭଲ ନ ରଖିପାରିଲି, ଇଣ୍ଟରଭ୍ୟୁରେ ପାସ୍ ନ ହେଇପାରିଲି, ଆସନ୍ତା ଇଣ୍ଟରଭ୍ୟୁକୁ ମୁଁ 100% ଚେଷ୍ଟା କରିବି, ମୁଁ ନିଶ୍ଚୟ ପରୀକ୍ଷାରେ ଭଲ ମାର୍କ ନିଶ୍ଚୟ ପାସ୍ ହେବି, ଏଇ ଯୋଉ ଦୃଢ ମନୋଭାବ ସେମାନଙ୍କର ନଥାଏ। ଷ୍ଟ୍ରଗଲ ବା ସଂଗ୍ରାମ ଭିତରେ ପଡିଲେ ଏମାନେ ପାଣିରେ ବୁଡ଼ିଯିବାର ଲୋକ ପରି ହୁଅନ୍ତି। ଯେମିତି ଗୋଟେ ଲୋକଟା ପାଣିରେ ବୁଡ଼ିଗଲେ ଆବୁଟାବୁ ହୁଏ, ଖାଲି ହାତ ଗୋଡ ଛାଟେ, ବଞ୍ଚାଅ ବଞ୍ଚାଅ କୁହେ, ଷ୍ଟ୍ରଗଲ ଭିତରେ ପଡିଲେ ଏଇ ଯୋଉ ପିଲାମାନେ ଯୋଉ ବାପା ମା ମାନଙ୍କର କୋଡିନେସନ ଭଲ ନଥାଏ ବା ଅନୁରାଗ ଲାଗି ରହିବାର ଭଲ ନଥାଏ, ସେ ଯୋଉ ପିଲାମାନେ ଜନ୍ମ ନିଅନ୍ତି ଏଇଟା ହିଁ ହୁଏ। ଜୀବନ ହିଁ ହୋଇ ଉଠେ ଦୁର୍ବାହ ଓ ଦୁଃସାହ, ଦୁଃସହ ମାନେ ଦୁଃଖ, ଯୋଉଟା ମୁଁ କହିଲି ଡିପ୍ରେସନ, ମାନେ ଆଉ ମୁଁ କିଛି କରିପାରିବିନି, ବାବା ମତେ କ୍ଷମା କରିଦେ, ମା ମତେ କ୍ଷମା କରିଦେ, ବିଭିନ୍ନ ପ୍ରକାର ଡାଇଲଗ ପିଲାମାନେ ମାରନ୍ତି, ଆଉ ସେଥିପାଇଁ ମା କାନ୍ଦି ପକାନ୍ତି, ବାପା କାନ୍ଦି ପକାନ୍ତି, ଅଫିସ ଛୁଟି ନିଅନ୍ତି, ଇତ୍ୟାଦି ଇତ୍ୟାଦି, ଏଥିପାଇଁ ଦାୟୀ ହଉଛୁ ଆମମାନେ। ଏମିତି ହୁଏ ତ ଭଲ ମଣିଷ କିନ୍ତୁ କରିତକର୍ମା ହୋଇପାରନ୍ତି ନାହିଁ, ସେଇ ପିଲାମାନେ କଣ କରିବେ ନା କେବେ ବି ଭଲ ମଣିଷ ବା କରିତକର୍ମା ଆକ୍ଟିଭ ହେଇପାରିବେ ନାହିଁ। ଖୁବ ସିମ୍ପାଥେଟିକ ଆଣ୍ଡ ସାଇକୋଲୋଜିକାଲ ନେଚର, ମାନେ ସହାନୁଭୂତିପୂର୍ଣ୍ଣ ଓ ମନୋବିଜ୍ଞାନ ସମ୍ମତ ପୋଷଣ, ଯୋଉଟା ମୁଁ କହିଲି ଘରେ ଚୁପଚାପ ବସିବ, କାହା ସାଙ୍ଗରେ କଥା କରିବନି, ଗେଷ୍ଟ ମାନେ ଆସିଲେ ତାଙ୍କୁ ମୁଣ୍ଡିଆ ମାରିବନି, ପ୍ରଣାମ କରିବନି, ଗୁରୁ ଭାଇମାନେ ଆସିଲେ ରୀତିଦ୍ରଦା ମାନଙ୍କର ତାଙ୍କୁ ଜୟଗୁରୁ କରନ୍ତିନି, ଅନେକ ଜାଗାରେ ଆମେ ଦେଖିଛୁ ଏମିତି ପିଲାମାନେ ବହୁତ ରୁହନ୍ତି, ହେଲା। ସେଇଟା ଠାକୁର କଣ କହୁଛନ୍ତି ନା ସିମ୍ପାଥେଟିକାଲି ସହାନୁଭୂତିପୂର୍ଣ୍ଣ ବା ମନୋବିଜ୍ଞାନ ସମ୍ମତ ପୋଷଣ ତାଙ୍କୁ ମିଳିନଥାଏ, ଏ ଦେଇ ଏଗୁଡା ସବୁ ହେଲେ କଣ ହବ ନା ସେମାନଙ୍କର ତାପରେ ଯେତେବେଳେ ସେମାନେ ବିବାହ କରିବେ, ବିବାହ ଦାମ୍ପତ୍ୟ ଜୀବନ ସୁନିୟନ୍ତ୍ରିତ ହେବନି, ସେ ପିଲାମାନଙ୍କର ମଧ୍ୟ ଦାମ୍ପତ୍ୟ ଜୀବନ ସୁନିୟନ୍ତ୍ରିତ ହେବନି। ଏଇଟା ହଉଛି ଠାକୁରଙ୍କର ନିଜସ୍ୱ କଥା। ଠାକୁର ଦେଖନ୍ତୁ ସନ୍ତାନ ଚର୍ଯ୍ୟାକୁ ଠାକୁର କେତେ ଭାବରେ ଗୁରୁତ୍ୱ ଦେଇଛନ୍ତି, ଆଉ ଯଦି ସନ୍ତାନଟା ଭଲ ନ ହବ ଆମ ଜୀବନଟା ମାଟି ହେଇଯିବ। ମୁଁ ବହୁତ ଥର ଦେଖିଛି ଆଶ୍ରମରେ ପୂଜ୍ୟପା ଦାଦାଙ୍କ ପାଖରେ ଆଚାର୍ଯ୍ୟଙ୍କ ପାଖରେ ସନ୍ତାନ ମାନେ ଆସିକି ନିବେଦନ କରନ୍ତି, ଆଜ୍ଞା ଏ ବହି ଗୁଡା ଯୋଉ ସବୁ ଥିଲା ମୋ ଜେଜେବାପାଙ୍କର ଅମଳରୁ ବାପା ମାଙ୍କର, ଆମେ ତ ଫରେନରେ ରହୁଛୁ, ଆମେ ବା ଏତେ ସତ୍ସଙ୍ଗରେ ଏତେ ଆକ୍ଟିଭ ନୁହଁ, ତ ଆମେ କଣ କରିବୁ। ଏଇ ଠାକୁରଙ୍କ ଫଟୋ ତାକୁ ସେମାନେ ଯାଇକି ସମୁଦ୍ରରେ ପାଣିରେ ବିସର୍ଜନ କରିଦିଅନ୍ତି, ଏଟା ଆମେ ନିଜେ ସ୍ୱୟଂ ଦେଖିଛୁ, ବହିପତ୍ର ସତ୍ସଙ୍ଗ ବିହାରକୁ ଆଶ୍ରମକୁ ଯାଇକି ଦେଇଦିଅନ୍ତି, ଆଜ୍ଞା ଏ ବହି ଆମେ କିଏ। ଭାବନ୍ତୁ ମୁଁ ଏତେ ବର୍ଷ ଧରିକି ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗରେ ସାମିଲ ହେଲି, ଠାକୁରଙ୍କର କଥା
କଥାରେ ଚାଲିଲି, ସବୁ ଠିକ ହେଲା, କିନ୍ତୁ ମୋର ପର ପିଢି, ମୋର ନେକ୍ସଟ ଜେନେରେସନ ଯଦି ଏଇ କାମ ନ କଲା, ସତ୍ସଙ୍ଗ ଦିଗରେ ସାମିଲ ନ ହେଲା, ସତ୍ସଙ୍ଗ ବ୍ରତରେ ବ୍ରତୀ ନ ହେଲା, ତାହେଲେ ମୋର ଜୀବନ ଚଳନ ଯେ ଫାଙ୍କା ହିଁ ରହିଗଲା, ଏଥିରେ ଆଉ କୌଣସି ଦୁଇମତ ନାହିଁ। ସେଥିପାଇଁ ଆମମାନଙ୍କର ଦୃଢ ପ୍ରତିଜ୍ଞା ହବା ଦରକାର, ଅନ୍ତତଃ ପକ୍ଷେ ମୁଁ ମୋର ସନ୍ତାନକୁ ସତ୍ସଙ୍ଗ ଦିଗରେ ହିଁ ପରିଚାଳନା କରିବି, ସତ୍ସଙ୍ଗ ଦିଗରେ ହିଁ ପ୍ରେରିତ କରିବି, ତେବେ ହିଁ ଯାଇକି ମୋର ଜନ୍ମ ସାର୍ଥକ ହବ, ମୋର ଏଇ ଯେ ଠାକୁରଙ୍କୁ ଧରିବା, ଠାକୁରଙ୍କୁ ନେଇ ଭଲ ପାଇବାଟା ସାର୍ଥକ ହବ। ଶ୍ରୀକୃଷ୍ଣଙ୍କର ସନ୍ତାନ ମାନେ ଏମିତି କାଣ୍ଡ କଲେ ବୋଲି ସମଗ୍ର ଯଦୁବଂଶକୁ ସମୁଦ୍ରରେ ସ୍ୱୟଂ ଭଗବାନ ନିଜେ ହେଇକି ବି ତାଙ୍କ ବଂଶକୁ ସେ ନିପାତ କରିଦେଲେ, ତାଙ୍କ ପିଲାମାନେ ତାଙ୍କୁ ମାନିଲେନି, ଭଲ ସମାଜକୁ ଭଲ ମେସେଜ ଦେଲେନି ବୋଲି ଭାବନ୍ତୁ। ଏଇଟା ହିଁ ହଉଛି ଶ୍ରୀ ଶ୍ରୀ ଠାକୁରଙ୍କର କଥା, କାରଣ ସନ୍ତାନଟା ଯେତେବେଳେ ସଂସାରକୁ ସମାଜକୁ ଭଲ ମେସେଜ ଦବ, ଭଲ ବାର୍ତ୍ତା ଦବ, ତାକୁ ଦେଖିକି ଆଉ ପାଞ୍ଚଟା ପିଲାର ଚରିତ୍ର ପରିବର୍ତ୍ତନ ହବ, ତେବେ ହିଁ ଯାଇକି ଆମମାନଙ୍କର ଜୀବନ ସାର୍ଥକ ହବ, ତେବେ ହିଁ ଯାଇକି ଆମମାନେ ପଜିଟିଭ ମାନେ ସକ୍ସେସ ଲୋକଙ୍କ ସାଥିରେ ସାମିଲ ହବୁ। ଏଇଟା ହିଁ ହଉଛି ସତ୍ସଙ୍ଗର ନିୟମ, ଏଇଟା ହିଁ ହଉଛି ଠାକୁରଙ୍କର ଇଚ୍ଛା, ଏଇଟା ହିଁ ହଉଛି ଆଚାର୍ଯ୍ୟଙ୍କର ଇଚ୍ଛା। ଦେଖିଲି ଗତକାଲି ପହରଦିନ ରବିବାର ଦିନ ପୂଜ୍ୟପାଦ ବିଙ୍କିଦାଙ୍କ ପାଖରେ ଜଣେ ସବୁ ନୂଆ ଛୋଟ ପିଲାମାନେ ହୁଅନ୍ତୁ ବା ଯୋଉମାନେ ନୂଆ ବିବାହ କରିଛନ୍ତି, ଯେତେବେଳେ ପ୍ରଣାମ କରୁଛନ୍ତି, ତାଙ୍କ ବାପା ମା ତାଙ୍କୁ ଆଣିକି, ବାପା ମା ଆଣିକି ପ୍ରଣାମ କରଉଛନ୍ତି, କହୁଛନ୍ତି କାହିଁକି କାହିଁକି ତାଙ୍କ ବାପା ମାଙ୍କର କଣ ଗରଜ ପଡିଛି, କାହିଁକି କରୁଛନ୍ତି, କାରଣ ସେମାନେ ଇଚ୍ଛା କରୁଛନ୍ତି ବା ସେମାନଙ୍କର ଆଶା ଅଛି କି ଆମ ପରେ ଅନ୍ତତଃ ଆମ ପୁଅ ବୋହୂ ବା ଆମର ପିଲାମାନେ କାମ କରନ୍ତୁ। ଏଇଥିପାଇଁ ତ ଆମମାନେ ଛୋଟ ବୟସରୁ ବାପା ମାଙ୍କ ସାଙ୍ଗରେ ଯେତେବେଳେ ଅଜ୍ଞାନ ଥିଲେ, ସତ୍ସଙ୍ଗ ବିଷୟରେ ଧାରଣା ନଥିଲା, ଯାଇକି ସତ୍ସଙ୍ଗ ଯିବାଟା ହିଁ ଆମ ପାଖେ 100% ଆଟ୍ ଏନି ହାଉ ଏନି କଷ୍ଟ ସତ୍ସଙ୍ଗ, ଟ୍ୟୁସନ ଆସିକି ବ୍ୟାଗ ପକେଇ ଦେଇ ସତ୍ସଙ୍ଗ ଦୌଡ଼, ସତ୍ସଙ୍ଗରେ ଭଜନ କୀର୍ତ୍ତନ ନ ଶୁଣନ୍ତୁ, ସେ ଖେଳ ହଉ, ସେ ଲୁଚକାଳି ଖେଳ ହଉ, ଛୋଟ ପିଲା ଥିଲାବେଳେ ସେଇ ଭିତରେ ଖେଳ ଖେଳି ଖେଳି ଖେଳିକି ଧୀରେ ଧୀରେ ସତ୍ୟାନୁସରଣ ପଢିବା ହଉ, ଧୀରେ ଧୀରେ ଯାଜନ ଶୁଣିବା ହଉ, କୀର୍ତ୍ତନରେ ପଛରେ ଠିଆ ହବା ହଉ, ସେଇ ଭିତରେ ଦେଇ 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 ଆଜି ଏଇ ଜାଗାରେ ଆମେମାନେ ପହଞ୍ଚିଛୁ। ଏଇ ଏଇ ତେଣୁ କରିକି ଅନ୍ତତଃ ପକ୍ଷେ ମୁଁ ଏତିକି ସମସ୍ତଙ୍କୁ ନିବେଦନ କରିବି, ଯାହା ଯେତିକି କଷ୍ଟ ପଡୁ ପିଲାମାନଙ୍କୁ ସତ୍ସଙ୍ଗ ଆସିବାକୁ ଆମେମାନେ କହିବା, ଯଦି ପିଲା ସତ୍ସଙ୍ଗକୁ ନ ଆସିଲା ତାହେଲେ କିଛି ବି ଫାଇଦା ହବନି, ମୋ ଜୀବନଟା ସେମିତି ଚାଲିଯିବ, ତାପରେ ମୋର ଆଉ କିଛି ବି ମାନେ ହେବ ହିଁ ନାହିଁ, କାହିଁକି ନା ମୋ ଆମେ ତ ସେତିକି ପିଲାକୁ ଟାଇମ ହିଁ ଦେଇନେ ନା ତାକୁ ଆମେ ସତ୍ସଙ୍ଗ ବିଷୟରେ। ଯଦି ଆଜି ଦେଖୁବା ଆମେ ପିଲା ହୁଅନ୍ତୁ ବା ବଡ ଲୋକମାନେ କେହି ବି ହୁଅନ୍ତୁ, ନିଜ ପରିବାର ଭିତରେ ଏଇଟା ଆମେ କରିବା, ଏକ୍ସରସାଇଜ କରିବା ଦରକାର। ମନେକର ଧର ସ୍ୱାମୀ ଆଗରୁ ସତ୍ସଙ୍ଗ ବରାବର ଯାଉଥିଲେ, କିନ୍ତୁ ବର୍ତ୍ତମାନ ସତ୍ସଙ୍ଗ ଯାଇପାରୁନାହାନ୍ତି, ସେଇ ସମୟରେ ତାଙ୍କ ମା ବା ତାଙ୍କ ସ୍ତ୍ରୀ ବା ତାଙ୍କ ପରିବାର ଲୋକମାନେ କଣ କହିବା ଦରକାର, କେମିତି ଯାଜନ କରିବା, କେମିତି ପ୍ରେରଣା ପୃଷ୍ଟ କରାଇବା ଦରକାର, ତୁମେ ତ ଆଗରୁ ଭଲ ଯାଉଥିଲ ସତ୍ସଙ୍ଗ, ତମେ ତ ଧଳା ପୋଷାକରେ ବହୁତ ଭଲ ଦିଶୁଥିଲ, ତମେ ତ ସତ୍ୟାନୁସରଣରେ କୋଉ ଭାଇ ପଢୁଥିଲେ ଆଜି ତାକୁ ବଢିଆ କରିକି ବ୍ୟାଖ୍ୟା କରି କହୁଥିଲ, ତ ଏଇ ଜିନିଷ ତମେ ଆଉ କରୁନ କାହିଁକି, ତାବେଳେ ତାଙ୍କ ଧୀରେ ଧୀରେ ତାଙ୍କ ଭିତରେ ଇଣ୍ଟରେଷ୍ଟ ବଢିବ। ଆଉ ପିଲା ବି ଯେତେବେଳେ ବି ଯାଏ ନାହିଁ, ଆମେ ପିଲା କହିବା କଥା ତୁ ଆଜି ସତ୍ସଙ୍ଗ ଯା, କୋଉ ଭାଇ କୋଉ ଗୀତ ଗାଇଲେ, କୋଉ ମା ଗୀତ ଗାଇଲେ ସେ ଗୀତରେ ଆସିକି ମତେ ଶୁଣେଇବୁ, ଛୋଟ ପିଲାକୁ ଏମିତି କଲେ ତୁ ଯା ଆଜି ଆନନ୍ଦ ବଜାର ପ୍ରସାଦ ସେବନ ଅଛି, ତୁ ଆଜି ନିଜର ବୈଶିଷ୍ଟ ନିଜ ଜାତି ଅନୁସାରେ ତୁ ଆଜି ଅଙ୍କଟା ଯଦି ବିପ୍ର ପିଲା ହେଇଥିବ, ତୁ ଆଜି କ୍ଷୀରିଟା କେତେ ଲୋକଙ୍କୁ ଦେଲୁ, କୋଉ କୋଉ କାହାକୁ ଦେଲୁ, କଣ କେମିତି ଦେଲୁ, ଗୋଟେ ଡଙ୍କି ଦେଲୁ କି ଦି ଡଙ୍କି ଦେଲୁ, ତା ଭିତରେ ଇଣ୍ଟରେଷ୍ଟ କ୍ରିଏଟ କରିବା। ଆଉ ତୁ ଖଟା ଦବୁ କି କିଏ ପାଣି ଗ୍ଲାସ ଦେ କି ଖଲି ପତ୍ର ବାଢିବ, ତୁ ଏଇ ଦିଗକୁ ଯା, ତାକୁ ପିଲାକୁ ପ୍ରେରଣା କରିବା ଦରକାର। ଯଦି ଝିଅ ପିଲାଟା ହେଇଛି, କନ୍ୟା ସନ୍ତାନ ହେଇଛି, ତାହେଲେ ତାକୁ ଏମିତି ଏନକରେଜ କରିବା କଥା ତୁ ଯା ସେଇ ମା ତ ଭଲ ଝୋଟି ପକଉଛନ୍ତି, ସେ ମାଙ୍କ ଠୁ ଝୋଟି କରିବା ଶିଖିବୁ, ପରିବା କାଟିବା ଶିଖିବୁ, ମା ମାନଙ୍କ ସହିତ ମିଶିବୁ, ଏଇଟା ତାକୁ କହେ। ମାତୃ ସମ୍ମିଳନୀରେ କେମିତି ପାଞ୍ଚାଳି ଗାଆନ୍ତି, କେମିତି ଭଜନ ମା ମାନେ ଗାଉଛନ୍ତି, କେମିତି ଯାଜନ କରୁଛନ୍ତି ମା ମାନେ, ତୁ ଶିଖିବୁ। ଏଇ ଜିନିଷ ତାକୁ ଧୀରେ ଧୀରେ ପ୍ରେରଣା ପୃଷ୍ଟ କରି ପଠେଇବା କଥା ବା ତାକୁ ପ୍ରେରଣା ପୃଷ୍ଟ କରିବା କଥା। ଏଇ ଜିନିଷ କଲେ କଣ ହବ ନା, ସେ ତା ଜୀବନରେ ଚଳନ ଚରିତ୍ରରେ ଫୁଟେଇ ଉଠିଲା, ଆଉ ଫୁଟେଇ ଉଠିଲେ ସେଇଟା ହିଁ ତ ହେଇଗଲା ନା ତାର, ଯଦି ତା ଲାଇଫ
ଭିତରେ କୋଉଠି ନା କୋଉଠି କିଞ୍ଚିତ ମାତ୍ର ବି ସତ୍ସଙ୍ଗର ନିୟମ ସତ୍ସଙ୍ଗର କଥା ଠାକୁରଙ୍କ ସତ୍ୟାନୁସରଣ କଥା ଆଉ ଯଦି ଝିଅଟା ହେଇଛି କନ୍ୟା ସନ୍ତା ଯଦି ନାରୀ ନୀତି ଦେବୀ ସୂତ୍ର ଗୋଟେ ବାଣୀ ବି ତା ନିଜ ଜୀବନରେ ପରିଚାଳନା କଲା ତାହେଲେ ତା ଜୀବନ ତ ସୁନା ହେଇଯିବ ନା ଠାକୁର ଏଇଟା ହିଁ ଚାହିଁଛନ୍ତି ଠାକୁରଙ୍କର ଇଚ୍ଛା ଏଇଟା ହିଁ ଠାକୁର ବହୁ ଭାବ ଯେତେବେଳେ ମାଆଟା ଆସିକି ଠାକୁରଙ୍କ ଆଗରେ ମୁଣ୍ଡ ପିଟି କାନ୍ଦୁଛି ଠାକୁର ମୋର ପିଲା ଇଷ୍ଟବୃତ୍ତି କରୁନି ସତ୍ସଙ୍ଗ ଆସୁନି ସତ୍ସଙ୍ଗର ଧାର ଧରେନି ତ ମୁଁ କଣ କରିବି ମିଠା ଆଣିଛନ୍ତି ଠାକୁରଙ୍କୁ ଦବା ପାଇଁ ଭୋଗ ନିବେଦନ କରିବା ପାଇଁ ଠାକୁର ଧରିକି କହୁଛନ୍ତି ଠିକ ଅଛି ତୁ ଏ ତତେ ଯଦି ତୋ ପୁଅ ଭଲ ପାଉଛି ତାହେଲେ ତୁ ଯାହାକୁ ଭଲ ପାଉଛୁ ସେ ନିଶ୍ଚୟ ଭଲ ପାଇବ ମାନେ ଯଦି ସନ୍ତାନର ଟାଣଟା ମା ବାପାଙ୍କ ପ୍ରତି ରହିଛି ତାହେଲେ ମା ବାପାଙ୍କର ଯଦି ଟାଣଟା ଠାକୁରଙ୍କ ପ୍ରତି ଅଛି ଗୁରୁଙ୍କ ପ୍ରତି ଆଚାର୍ଯ୍ୟଙ୍କ ପ୍ରତି ଅଛି ତାହେଲେ ଅଲଟିମେଟଲି ସନ୍ତାନ ସନ୍ତତି ମାନଙ୍କର ଗୁରୁ ଆଚାର୍ଯ୍ୟଙ୍କ ପ୍ରତି ଭଲ ପାଇବା ବା ଟାଣ ବଢିବ ହିଁ ବଢିବ ଏଇଟା ହଉଛି ଧ୍ରୁବ ସତ୍ୟ ଶ୍ରୀ ଶ୍ରୀ ଠାକୁର ନିଜେ ହିଁ କହିଛନ୍ତି ଏ କଥା ଆଉ ଯଦି ଆମ ମାନଙ୍କର ଟାଣ ନାହିଁ ତାହେଲେ ଆମ ପିଲାମାନେ ଆମେ ଯଦି କେବଳ ସୋ କଲ୍ଡ ଯାଉଥିବା ଦେଖିବା ପାଇଁ ଯାଉଥିବା ତାହେଲେ ଆମ ସନ୍ତାନ ମାନେ କେବେ ବି ଠାକୁରଙ୍କ ଭଲ ପାଇପାରିବେ ନାହିଁ ସତ୍ସଙ୍ଗ ଦିଗରେ ସାମିଲ ହେଇପାରିବେ ନାହିଁ ସତ୍ସଙ୍ଗ ବ୍ରତରେ ବ୍ରତୀ ହେଇପାରିବେ ନାହିଁ ସେଥିପାଇଁ ପ୍ରଥମ କାମ ହଉଛି ମୁଁ କରିବି ମୋ ଦେଖା ଦେଇ ମୁଁ କରିବା ଭିତର ଦେଇକି ମୁଁ ନିୟମ ପାଳନ କରିଚାଲିବି ତା ଭିତର ଦେଇକି ମୋର ସ୍ତ୍ରୀ ପିଲା ଛୁଆ ବଢିବେ ଆଉ ଯୋଉ ଟିକେ ପୂର୍ବରୁ କହୁଥିଲି ଯେ ପ୍ରେରଣା ଦବା କଥା ଯଦି ସେ ପିଲାଟା ଯାଉ ନାହିଁ ତାହେଲେ ମା ତାକୁ କହିବା କଥା ବାପା ତାକୁ କହିବା କଥା ତୁ ଯା ସତ୍ୟାନୁସରଣ ତ ଆଗରୁ ଭଲ ପଢୁଥିଲୁ ଆଗରୁ ତ ଭଲ ଭଜନ ଗାଇ ପାରୁଥିଲୁ ଆଗରୁ ତ ଭଲ ଯାଜନ କରିକି ଶୁଣିକି ଆସିକି ଘରେ ପ୍ରମ୍ପଟିଂ କରି କହିପାରୁଥିଲୁ ଏବେ ଆଉ କାହିଁ କହିପାରୁନୁ ତେଣୁକରି ଧୀରେ ଧୀରେ ତୁ ଯା ପୁଣି ଆଉ ଥରେ ପ୍ରାକ୍ଟିସ କର ଏମିତି କରିବା ଦରକାର ଆଉ ଯଦି ପିଲାଟା କେତେବେଳେ କହୁଛି ମୁଁ ଆଉ ସତ୍ସଙ୍ଗକୁ ଯାଉ ନାହିଁ ବା ଯିବି ନାହିଁ ବରଂ ତାକୁ ଚେଞ୍ଜ କରିଦେବା କଥା ବ୍ୟାକରଣଗତ ମୁଁ ସତ୍ସଙ୍ଗକୁ ଆଉ ଯାଇପାରୁନାହିଁ ମାନେ ଏବେ ଯାଇପାରୁନି ଭବିଷ୍ୟତରେ ମୁଁ ନିଶ୍ଚୟ ଯିବି କିନ୍ତୁ ଯେତେବେଳେ ଆମେ କହୁ ନା ସତ୍ସଙ୍ଗକୁ ଯିବି ନାହିଁ ବୋଲି କହିଲେ କଣ ହୁଏ ନା ଆମ ଭିତରେ ସେଇ ଯୋଉ ନେଗେଟିଭିଟିଟା ଘର କରିନବ ସେଇ ଯୋଉ ଠାକୁର କହିଲେ ନା ସତ୍ୟାନୁଷ୍ଠାନର ପ୍ରଥମ କଥାରେ ଦୁର୍ବଳତା ବିରୁଦ୍ଧରେ ପ୍ରଥମେ ଯୁଦ୍ଧ ଘୋଷଣା କରିବି ଅବଷ୍ଟ୍ରକଲ ଆସିବ ଧର୍ମଟା ଆଜ୍ଞା କଳିଯୁଗରେ ଧର୍ମଟା ସେମିତି ହିଁ ସତ୍ସଙ୍ଗକୁ ବାହାରିଲା ବେଳେ ପ୍ରୋବ୍ଲେମ ଆସିବ ଫୋନ କଲ୍ ଆସିବ ଅଫିସରୁ ଇରିଟେସନ ଆସିବ ସବୁଆଡକୁ ସମସ୍ୟା ଆସିବ ସାଙ୍ଗମାନେ ଡାକିବେ ଏ ଯାଉଛୁ କଣ ବସିବୁ ବୋର୍ ହବୁ ତୁ ଆମ ସାଙ୍ଗେ ଖେଳିବୁ ଆମ ସାଙ୍ଗେ ତାକୁ ସବୁକୁ ଇରାଡିକେଟ କରିକି ତାକୁ ସବୁକୁ ସବୁ ବାଧା ବିଘ୍ନକୁ ପାଦରେ ଏଡେଇକି ପୁରା ଧିକ୍କାର କରିକି ମତେ ଯିବାକୁ ଅଛି ସମସ୍ତ ବୃତ୍ତି ପ୍ରବୃତ୍ତିକୁ ଛାଡି ଦେଇକି ମତେ ସେ ଭଗବାନଙ୍କ ପାଖକୁ ଯିବାର ଅଛି ମତେ ସେ ମୋ ଗୁରୁଙ୍କ ପାଖକୁ ଯିବାର ଅଛି ମୋର ସେ ଆଚାର୍ଯ୍ୟଙ୍କ ପାଖକୁ ଯିବାର ଅଛି ତେବେ ଯାଇକି ମୋର ଜୀବନ ମୋର ଚରିତ୍ର ମୋ ଚଳନୀ ସୁନ୍ଦର ହବ ମତେ ଦେଖି ଲୋକ କହିବେ ହଁ ଇଏ ପ୍ରାଣ ଠାକୁର ତୁମକୁ ଦେଖି ଲୋକ ବୋଲିବେ ତୁମେ ଆମେ ପ୍ରାଣର ବ୍ରହ୍ଲଭ ଠାକୁର ସେତେବେଳେ ହିଁ ଲୋକ ଆମକୁ ଦେଖିବେ କି ଇଏ ହଉଛି ସତ୍ସଙ୍ଗ ପରିବାରର ପିଲା ଇଏ ହଉଛି ଠାକୁର ଆଶ୍ରିତ ଠାକୁରଙ୍କର ଆଶ୍ରିତ ଠାକୁରଙ୍କର ଶିଷ୍ୟ ବା ଗୁରୁ ଭାଇ ଏମିତି କହିଲେ ଲୋକ କହିବେ ଆଉ ଯଦି ଆମ ଚଳନୀ ଚରିତ୍ର ଠିକ ହବ ନାହିଁ ତାହେଲେ ଲୋକମାନେ ଆମକୁ ଯାହା କହିବେ ଆପଣ ମାନେ ଭଲକି ଜାଣିଛନ୍ତି ଯୋଉଟା ସମାଜରେ ଅନେକ ଜାଗାରେ କୁହା ହୁଏ କିଏ ହୁଏ ତ ବିଭିନ୍ନ ପ୍ରକାର ତାତ୍ସଲ୍ୟ କହିବ ସେଥିପାଇଁ ଆମକୁ ସାଧୁକୁ ସାବଧାନ କରାହେଇଛି ଅସାଧୁକୁ ନୁହଁ ଆମକୁ ଆମ ନିଜର ଜୀବନ ଚରିତ୍ର ଚଳନଟା ଏପରି ଭାବରେ କରିବାକୁ ପଡିବ ନିଜର ଘର ଠାରୁ ଆରମ୍ଭ କରିକି ନିଜର ପରିବେଶ ଠାରୁ ଆରମ୍ଭ କରି ନିଜର ସନ୍ତାନକୁ ଆରମ୍ଭ କରିକି ପ୍ରତ୍ୟେକଟି କ୍ଷେତ୍ରରେ ନିଜ ଜୀବନକୁ ମୁଁ ଏପରି ଭାବରେ ଗଢିବି ଯେମିତିକି ମତେ ଦେଖିକି ଲୋକ ପରିବର୍ତ୍ତନ ହେବେ ସେତେବେଳେ ହିଁ କହିବେ ଆମକୁ ଦୀକ୍ଷା ଦିଅ ଆଉ ତମେ ଏତେ ଦିନ ପର୍ଯ୍ୟନ୍ତ ଆମକୁ ଏତେ ଭଲ କଥା କାହିଁକି କହିନଥିଲ ଯେତେବେଳେ ଆମେ ଯାଜନ କରୁ ପର ମୁହୂର୍ତ୍ତରେ ମାନେ ଆମ ଲୋକ ଦେଖନ୍ତି ଅଫିସରେ କିନ୍ତୁ ଆମେ ହୁଏତ ତାଙ୍କୁ ଯାଜନ କରିପାରୁନଥିବୁ ବା କିଛି କହୁନଥିବୁ ପର ମୁହୂର୍ତ୍ତରେ ସେ କିଛି ବର୍ଷ ପରେ ଦୀକ୍ଷା ନେଇଥିବେ ତାପରେ ଖୋଜି ଖୋଜି ଫୋନରେ ହଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ହଉ ଆମକୁ ମେସେଜ କରୁଥିବେ ଆରେ ମୁଁ ଦୀକ୍ଷା ନେଇଛି ମୁଁ ସୁସ୍ଥନୀ ନେଇଗଲି ଆଉ ମୁଁ ବି ଆଶ୍ରମ ଯାଇଥିଲି ମୁଁ ବି ଆଚାର୍ଯ୍ୟଙ୍କ ସଙ୍ଗ କରିକି ଆସିଲି ଆଉ ଏତେ ଭଲ ଜିନିଷ ତୁମେ କାହିଁ ମତେ କହିନଥିଲ ସେତେବେଳେ ଆମ ମାନଙ୍କୁ ଖୁସି ଲାଗିବ କି ବାସ୍ତବରେ କି ହଁ ଆମକୁ ଦେଖି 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 ଗୋଟେ ଲୋକର ଜୀବନ ପରିବର୍ତ୍ତନ ହେଲା ବା ଆମ କଥା ଶୁଣିକି ଗୋଟେ ଜୀବନ ପରିବର୍ତ୍ତନ ହେଲା ଆଉ ଏଇଟା କିପରି ସମ୍ଭବ ଯଦି ଆମେ ଆଚାର୍ଯ୍ୟଙ୍କ ଠାରୁ ସେତିକି ଭକ୍ତିଭାବ ଆମେ ଆଚାର୍ଯ୍ୟଙ୍କଠୁ ସେତିକି ହିଁ ଭକ୍ତି କରିବା ଆଚାର୍ଯ୍ୟଙ୍କ ସେତିକି ଶିଖିବା ଆଉ ଯଦି ଆମେ ସେତିକି ନ ଶିଖିଲୁ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ଆମ ଜୀବନରେ ଲଗେଇ ପାରିବୁନୁ ତାହେଲେ କିଛି ହିଁ ଫାଇଦା ହବ ନାହିଁ
ସେଥିପାଇଁ ଆମକୁ ବରାବର ସତସଙ୍ଗ ଆସିବାକୁ ପଡିବ, ସତସଙ୍ଗରେ ସାମିଲ ହେବାକୁ ପଡିବ, ସତସଙ୍ଗରେ କାର୍ଯ୍ୟ କରିବାକୁ ପଡିବ, ଆଶ୍ରମ ଯିବାକୁ ପଡିବ, ଆଚାର୍ଯ୍ୟଙ୍କ ସଙ୍ଗ କରିବାକୁ ପଡିବ, ଗୁରୁ ପରିବାରଙ୍କ ସେବା ଶୁଶ୍ରୂଷା କରିକି ତାଙ୍କ ଠାରୁ କିଛି ଜିନିଷ ଶିଖିକି ମୋ ଜୀବନ ଚରିତ୍ର ଭିତରେ ଯଦି ମୁଁ ଲଗେଇଦେଲି, କିଞ୍ଚିତ ମାତ୍ର ଲଗେଇଦେଲି ଏଇ ଜୀବନରେ, ତାପରେ ନେକ୍ସଟ ବାର୍ଥ ବେଳକୁ ତ ଆହୁରି ଆହୁରି ଡେଭଲପ ହେଇ ଚାଲିବ ସୋଲଟା, କାରଣ ଆମ ସୋଲଟା ଧୀରେ ଧୀରେ ଡେଭଲପ ଆଡକୁ ଯାଉଛି ନା, ତ ବାସ ଚାଲିଲା ଆଉ କିଛି ହବନି, ବ୍ରହ୍ମ ଦର୍ଶନ ହବ, ଈଶ୍ୱର ପ୍ରାପ୍ତି ହବ, ସେତେବେଳେ ହିଁ ଆମମାନେ ମୋକ୍ଷ ପାଇବା। ଆଉ ଏବେ ଖାଲି ଆମମାନଙ୍କର ଜଷ୍ଟ ଏକ୍ସରସାଇଜ ରହୁଛି, ଆମମାନଙ୍କର ଯେମିତି ପୂଜେପା ଦାଦା କୁହନ୍ତି ମୋର ଅନେକ ଜନ୍ମ ଯାଇଛି କିନ୍ତୁ ଏଇ ଜନ୍ମଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଜନ୍ମ ମୁଁ ଠାକୁରଙ୍କୁ ପାଇଛି, ଦୟାଲୁଙ୍କୁ ପାଇଛି। ସେମିତି ଆମମାନଙ୍କର କେତେ ଜନ୍ମ ଯାଇଛି ତାର କିଛି ଇଅତା ନାହିଁ, କିନ୍ତୁ ଏଇ ଜନ୍ମ ଆମେ ତାଙ୍କୁ ପାଇଛେ, ଗୁରୁଙ୍କୁ ପାଇଛେ, ପରମ ଦୟାଲ ପରମ ପ୍ରେମ ଶିଶ୍ରୀ ଠାକୁରଙ୍କୁ ପାଇଛେ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କର ଲୀଳା କରୁଛନ୍ତି ଯିଏ ଆଚାର୍ଯ୍ୟଙ୍କୁ ପାଇଛେ, ଆମ ଜୀବନଟା ସେଥିପାଇଁ ଧନ୍ୟ। ଆଉ ଏଇ ଜୀବନ ଯଦି ମୁଁ ଠିକ ଠାକ କାମ ନ କଲି, ସେଇ ନଈ ପାଣି ନଈକି ଯା ମୋ ସିଲଟ ଶୁଖି ଯା ଭଳିଆ ସେଇ କାଦୁଅ ଗୋଳାରେ ରହିଲି, ତାହେଲେ ମୋର କିଛି ହବ ନାହିଁ। କିନ୍ତୁ ଆମମାନେ ଆଜି ଏଇ ଯୋଉ ଆସନ୍ତାକାଲି ଆଚାର୍ଯ୍ୟଦେବଙ୍କ ଜନ୍ମଦିବସ, ପୁଣ୍ୟ ଜନ୍ମଦିବସ, ଅନ୍ତତଃ ପକ୍ଷେ ଆମେ ସେଇ ପ୍ରତିଜ୍ଞା କରିବା କି ମୋର ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ଆଚାର୍ଯ୍ୟଙ୍କର ସଙ୍ଗ କରିବି, ଠାକୁରଙ୍କର ନିୟମ ସତସଙ୍ଗର ବ୍ରତରେ ବର୍ତ୍ତି ହେଇକି ରହିବି, ଯେତେ ବାଧା ବିଘ୍ନ ଆସୁ, ଯେତେ ସମସ୍ୟା ଆସୁ, ସବୁକୁ ଇରାଡିକେଟ କରିକି ମୁଁ କେବଳ ତାଙ୍କର ଚରଣରେ ହିଁ ରହିବି। ଜୟ ଗୁରୁ। ଜୟ ଗୁରୁ ଆନନ୍ଦ ଭାଇ, ସୁନ୍ଦର ଭାବରେ ଆପଣ ଏଇ ସନ୍ତାନ ଚର୍ଚ୍ଚା ଉପରେ ଯୋଉ ଆଲୋଚନା ରଖିଛନ୍ତି, ମୂଳ ଠାକୁର ତ ସବୁ ମୂଳ ଜିନିଷଟାକୁ ଧରିଛନ୍ତି, ବିଷୟର ମୂଳ କାରଣକୁ ଜାଣିବା ହିଁ ହଉଛି ଜ୍ଞାନ। ତେଣୁ ମୂଳ କାରଣଟିକି ଶ୍ରୀ ଶ୍ରୀ ଠାକୁର ଯୋଉ ଧରିଛନ୍ତି, ଆପଣ ବହୁ ଭାବରେ ଚେଷ୍ଟା କରିଛନ୍ତି ତାକୁ ଉପସ୍ଥାପନ କରିବା ପାଇଁ। ମୋର ଭାଇ ଏବଂ ମା ମାନେ ନିଶ୍ଚିତ ଯୋଉମାନେ ସଂଯୁକ୍ତ ଅଛନ୍ତି ସମସ୍ତେ ତାହାକୁ ଉପଭୋଗ କରିଥିବେ, ଯେ ଗୋଟିଏ ପିଲାକୁ ଆମେ କିଭଳି ଭାବରେ ମଣିଷ କରିବା ଏବଂ ଗୋଟିଏ ସତ୍ସଙ୍ଗର ଭାବ ତା ଭିତରେ ସୃଷ୍ଟି ହବ, ଆଧ୍ୟାତ୍ମିକତାର ଭାବ ସୃଷ୍ଟି ହବ, ତା ନହେଲେ ତ ସମାଜ ତିଷ୍ଠି ରହିପାରିବ ନାହିଁ। ଏବଂ ସମାଜର ଯୋଉଭଳି ଅବସ୍ଥା ହଉଛି ଆମେ ଦେଖୁଛେ, ଆମର ଏଇ ପିଲାମାନଙ୍କୁ ଯଦି ସେଇଭଳି ସଜାଡି ନେବା ପ୍ରଥମରୁ, ତାହେଲେ ଅନ୍ତତଃ ପକ୍ଷରେ ଆମେ ସମାଜକୁ ସୁଧାରିବା ପାଇଁ କିଛି ସମୟ ଲାଗେ, କିଛି ବର୍ଷ ଲାଗିବ, କିନ୍ତୁ ନିଶ୍ଚୟ ସୁଧାରିବ ଏଇ ସମାଜ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବହୁତ ସୁନ୍ଦର ଭାବରେ ଆଲୋଚନା ରଖିଛନ୍ତି ଆନନ୍ଦ ଭାଇ, ତେଣୁ ଆପଣଙ୍କର ଏଇ ଯୋଉ ସାଧନା ଆପଣ ଆହୁରି ଉନ୍ନତର ହଉ, ଆପଣଙ୍କର ଏବଂ ଆପଣଙ୍କ ପରିବାର ଅଶେଷ କଲ୍ୟାଣ ହେଉ ଏଇ ପ୍ରାର୍ଥନା ଜଣାଇବି ସେ ପରମ ପିତାଙ୍କ ରାତ୍ର ଶ୍ରୀ ଚରଣରେ। ଜୟ ଗୁରୁ ଆନନ୍ଦ ଭାଇ। ବର୍ତ୍ତମାନ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ ହେଇଯାଇଛି, ପୁଣି ଥରେ ସୂଚନା।